ଶ୍ରୀ ଜନ୍ମୟ ଗଙ୍ଗା କୂଳରେ ବସିଛନ୍ତି, ଆଉ ବେଦବ୍ୟାସଙ୍କ ଠାରୁ ଶ୍ରୀ ଭଗବତୀଙ୍କର ବିବିଧ ମହିମା କଥାକୁ ଶ୍ରବଣ କରୁଛନ୍ତି। ରାଜା ଜନ୍ମୟ ଶ୍ରୀ ବେଦବ୍ୟାସକୁ ପଚାରନ୍ତି କି ହେ ବେଦବ୍ୟାସ, ମୁଁ ଶୁଣିଛି ମହାଦେବୀ ପ୍ରଭାବଂ ବୈ ଶ୍ରୋତୁଂ କୋ ନାଭିବାଞ୍ଛତି ୟୋ ଜାନାତି ଜଗତ୍ ସର୍ବଂ ତଦୁତ୍ପନ୍ନଂ ଚରାଚରଂ। ହେ ଗୁରୁଦେବ, ସେ ଭଗବତୀ ସେ ମହାଦେବୀଙ୍କ ପ୍ରଭାବକୁ ଶ୍ରବଣ କରିବା ପାଇଁ କିଏ ଇଚ୍ଛା ନ କରିବ। ଯେଉଁ ଭଗବତୀ ମହାଦେବୀ ଚରାଚର ଜଗତକୁ ନିର୍ମାଣ କରୁଛନ୍ତି, ଆଉ ଯେବେ ଯେବେ ପୃଥିବୀ ଉପରେ ଦେବତାମାନଙ୍କର ବିପତ୍ତି ଆସେ, ଏ ଦେବୀ ହିଁ ଚଣ୍ଡୀ ରୂପରେ ଅସୁରକୁ ସଂହାର କରନ୍ତି। ପୁରାୟୁଦ୍ଧମ ମଭୂତ ଘୋରମ ଦେବଦାନବସେନୟୋ ପୃଥିବ୍ୟାମ ପୃଥିବୀପାଳମ ମହିଷାଖେ ମହିପତେ। ବେଦବ୍ୟାସ କହନ୍ତି, ହେ ଜନ୍ମୟ, ଏବେ ମୁଁ ସେ ଭଗବତୀଙ୍କର ଅତି ବିଚିତ୍ର ଅଦ୍ଭୁତ ଚରିତ୍ର ତୋତେ ଶ୍ରବଣ କରିବି। ଯେବେ ପୂର୍ବେ ଦେବତା ଆଉ ଦୈତ୍ୟ ଦାନବମାନଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଇଥିଲା, ଏ ପୃଥିବୀ ଅସୁରମାନଙ୍କର ଦ୍ୱାରା ଆକ୍ରାନ୍ତ ହେଇଯାଇଥିଲା, ଆଉ ସେହି ସମୟରେ ମହିଷାସୁର ନାମକ ଦୈତ୍ୟ ଦେବତାମାନଙ୍କ ଉପରେ ଏ ସମ୍ପୂର୍ଣ୍ଣ ସପ୍ତଦ୍ୱୀପ ପୃଥିବୀ ଉପରେ ଶାସନ କରୁଥିଲା, ଯାହାକୁ ପରାଜିତ କରିବାରେ ବ୍ରହ୍ମା ବିଷ୍ଣୁ ଶଙ୍କର ବି ଅସମର୍ଥ ହେଇଗଲେ। ଏ ସମ୍ପୂର୍ଣ୍ଣ ତ୍ରିଭୁବନରେ କେହି ବି ସେ ଦୈତ୍ୟକୁ ସଂହାର କରିପାରିଲେନି। ବ୍ରହ୍ମାଙ୍କ ଠାରୁ ସେ ଦୈତ୍ୟ ଅମର ବରଦାନ ମାଗି ନେଇଥିଲା, ଘୋର ତପସ୍ୟା କଲା ବ୍ରହ୍ମାଙ୍କର, ତାର ତପସ୍ୟାରେ ପ୍ରସନ୍ନ ହେଇକି ହଂସ ବାହନରେ ବ୍ରହ୍ମା ଆସିକି ଉପସ୍ଥିତ ହେଲେ। ହେ ମହିଷ ବର ମାଙ୍ଗ, ସେ ମହିଷ ସେ ଦୈତ୍ୟ ବର ମାଙ୍ଗେ କି ହେ ବ୍ରହ୍ମା, ଅମରତ୍ୱମ ଦେବ ଦେବ ବାଞ୍ଛାମି, ମୋତେ ଅମର ବର ପ୍ରଦାନ କର, ମୋର ମୃତ୍ୟୁ ହିଁ ନ ହଉ। ବ୍ରହ୍ମା କହନ୍ତି, ହେ ଅସୁର, ଉତ୍ପନ୍ନସ୍ୟ ଧ୍ରୁବମ ମୃତ୍ୟୋ ଧ୍ରୁବମ ଜନ୍ମ ମୃତସ୍ୟ ଚ ସର୍ବଥା ମରଣୋତ୍ପତ୍ତି ସର୍ବେଷାଂ ପ୍ରାଣିନାଂ କିଲ। ହେ ଅସୁର, ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ନିଶ୍ଚିତ, ଆଉ ଯିଏ ମରିଛି ତାର ଜନ୍ମ ବି ନିଶ୍ଚିତ ହେବ, ଯେପର୍ଯ୍ୟନ୍ତ ତାର କର୍ମ ବାସନା ନଷ୍ଟ ହେଇନି। ତେଣୁ ସର୍ବଥା ମରଣୋତ୍ପତ୍ତି, ଏ ମରଣ ଆଉ ଜନ୍ମ ତ ବିଧିର ବିଧାନ ନିୟମ, ତାକୁ ମୁଁ ବି କାଟିପାରିବି ନାହିଁ, କାରଣ ମୁଁ ସ୍ୱୟଂ ବି ଅମର ନୁହେଁ। ମୋର ଅବଧି ପୂର୍ଣ୍ଣ ହେଲେ ମୋତେ ବି ସେ ପରମେଶ୍ୱରଙ୍କ ଭିତରେ ବିଲୀନ ହେବାକୁ ପଡ଼େ, ତେଣୁ ତୁ ଅନ୍ୟ କିଛି ବରଦାନ ମାଗ। ତ ସେ ମହିଷ ବିଚାର କଲା, କେଉଁ ବରଦାନ ମାଗିବି, କହିଲେ ଚରାଚର ଜଗତରେ କେହି ମୋତେ ମାରି ନ ପାରନ୍ତୁ, ଯଦି କିଏ ମୋତେ ମାରିବ ଜଣେ ଅବଲା ନାରୀ ମୋତେ ମାରିବ। ସେ ବିଚାର କଲା, ଯେଉଁଠି ଦେବତାମାନେ ହାରିଯିବେ ସାମାନ୍ୟ ନାରୀ କ'ଣ ମୋତେ ମାରିବ, ତେଣୁ ବର ମାଗିଲା। ହେ ବ୍ରହ୍ମା, ନ ଦେବାନ୍ ମନୁଷା ଦୈତ୍ୟାନ୍ ମରଣମ୍ ମେ ପିତାମହ ପୁରୁଷାନ୍ ନ ଚ ମେ ମୃତ୍ୟୁ ୟୋଷାମ୍ ମାମ୍ କାହନିଷ୍ୟତି। ମୋର ମୃତ୍ୟୁ ନା ଦେବତାମାନଙ୍କ ଦ୍ୱାରା ହେବ, ନା ମନୁଷ୍ୟମାନଙ୍କ ଦ୍ୱାରା ହେବ, କୌଣସି ପୁରୁଷ ଦ୍ୱାରା ମୋର ମୃତ୍ୟୁ ହେବ ନାହିଁ, କାରଣ ସେ ନାରୀକୁ ଅବଲା ଭାବୁଥିଲା। ଏ ଘର ଭିତରେ ରହିକି ରୋଷେଇ କରୁଥିବା ଏ ସାମାନ୍ୟ ନାରୀ ଏ କ'ଣ ବିଗାଡ଼ିଦେବ ମୋର, ତେଣୁ ବର ମାଗିଲା, ହେ ବିଧାତା, ତସ୍ମାନ୍ ମେ ମରଣମ୍ ନୂନମ୍ କାମିନ୍ୟାମ୍ କୁରୁ ପଦ୍ମଜ। ହେ ପଦ୍ମଜ, ହେ ବ୍ରହ୍ମା, ମୋର ମୃତ୍ୟୁ କାମିନୀ ଦ୍ୱାରା ହେବ, ନାରୀ ଦ୍ୱାରା ହେବ, ଅବଲା ନାରୀ ଦ୍ୱାରା ହେବ। ଆଉ ମନେ ମନେ ଭାବିଲା,
ଯେଉଁଠି ବଡ଼ ବଡ଼ ଦାନବ ଦେବତା ବ୍ରହ୍ମା ବିଷ୍ଣୁ ପୁରୁଷମାନେ ଅସମର୍ଥ ହେଇଯିବେ ମୋତେ ମାରିବାରେ, ଏ ସାମାନ୍ୟ ସ୍ତ୍ରୀ ଦ୍ୱାରା ମୁଁ ମୃତ୍ୟୁ ହେବ? ଏ ତ ସାମାନ୍ୟ ଦୁର୍ବଳା ଅବଲା ନାରୀ, ତେଣୁ ମୋର ମୃତ୍ୟୁ ନାରୀ ଦ୍ୱାରା ହଉ। ବ୍ରହ୍ମା କହିଲେ ତଥାସ୍ତୁ, ତୋ ମୃତ୍ୟୁ ନାରୀ ଦ୍ୱାରା ହିଁ ହେବ। ସେ ଅସୁର ସ୍ତ୍ରୀର ଶକ୍ତିକୁ ଗୌଣ ଭାବିଲା। ଜନ୍ମୟଜୟ ପଚାରନ୍ତି, ହେ ବେଦବ୍ୟାସ, ମହିଷ କସ୍ୟ ପୁତ୍ରୋଷୋ କଥମ ଜାତୋ ମହାବଲୀ, ଏ ମହିଷ ଏ ମହିଷାସୁର କାହାର ପୁତ୍ର, ୟାର ଜନ୍ମ କେମିତି ହେଲା, ଆଉ ମହିଷୀ ରୂପରେ କାହିଁକି ଜନ୍ମ ହେଲା? ବେଦବ୍ୟାସ କହନ୍ତି, ଏହି ଜନ୍ମୟଜୟ ଦନୁର ଦୁଇଟି ପୁତ୍ର ଥିଲେ, ରମ୍ଭ ଆଉ କରମ୍ଭ। ଏ ରମ୍ଭ ଆଉ କରମ୍ଭ ଦୁଇ ଭାଇ, ୟାଙ୍କ ଘରେ କୌଣସି ସନ୍ତାନ ନଥିଲା, ତେଣୁ ଏ ଦୁଇ ଭାଇ ଅଜିତ ଆଉ ମହାପରାକ୍ରମୀ ସନ୍ତାନ ପୁତ୍ର ପ୍ରାପ୍ତି କରିବା ପାଇଁ ତପସ୍ୟା କରିବା ପାଇଁ ଗଲେ। ପଞ୍ଚନଦ ନାମକ ଗୋଟେ ନଦୀ ଭିତରେ ବଡ଼ ଭାଇ କରମ୍ଭ ଛାତିଏ ପାଣି ଭିତରେ ରହିକି ତପସ୍ୟା କଲା, ଆଉ ସାନ ଭାଇ ରମ୍ଭ ଇଏ ଗୋଟେ ବଟବୃକ୍ଷ ତଳେ ଚାରିଆଡ଼େ ନିଆଁ ଲଗାଇଦେଲା, ଆଉ ସେ ନିଆଁ ଅଗ୍ନି ମଝିରେ ଛିଡ଼ା ହେଇକି ଘୋର ତପସ୍ୟା କଲା। ଅନେକ ହଜାର ବର୍ଷ ଦୁଇ ଭାଇ ତପସ୍ୟା କରନ୍ତି ପୁତ୍ର କାମନାରେ। ତ ଇନ୍ଦ୍ରକୁ ଚିନ୍ତା ହେଲା, ଏ ଦୁଇଟି ଦାନବ ଦନୁର ପୁତ୍ରମାନଙ୍କୁ ଦାନବ ବୋଲି କୁହାଯାଏ, ଦିତିଙ୍କର ପୁତ୍ରମାନଙ୍କୁ ଦୈତ୍ୟ ବୋଲି କୁହାଯାଏ। ଏ ଦୁଇ ଦାନବ ଘୋର ତପସ୍ୟା କରୁଛନ୍ତି, ଆଉ ତପସ୍ୟାରେ ବର ପ୍ରାପ୍ତ କରିକି ନିଶ୍ଚିତ ହିଁ ଦେବତାମାନଙ୍କ ଉପରେ ଆକ୍ରମଣ କରିବେ। ତେଣୁ ଇନ୍ଦ୍ର ଛଦ୍ମ ବେଶରେ ଗୋଟେ ଗ୍ରାହ ବେଶରେ, ଗ୍ରାହ ମାନେ କୁମ୍ଭୀର, କୁମ୍ଭୀର ହେଇକି ସେ ନଦୀ ଭିତରେ ପଶିଲା, ଆଉ ଯେଉଁଠି କରମ୍ଭ ତପସ୍ୟା କରୁଥିଲା କୁମ୍ଭୀର ରୂପରେ ଆସିକି ସେ କରମ୍ଭକୁ ଇନ୍ଦ୍ର ଖାଇଦେଲା। କରମ୍ଭର ମୃତ୍ୟୁ ହେଇଗଲା। ଯେ ରମ୍ଭ ଜାଣିଲା କି ମୋ ଭାଇର ମୃତ୍ୟୁ ହେଇଯାଇଛି, ସେ ପରମ କ୍ରୋଧିତ ହେଇଗଲା, ଆଉ ବିଚାର କଲା ଦୁଇ ଭାଇ ଏକା ସାଙ୍ଗରେ ଜନ୍ମ ହେଲୁ, ଏକା ସାଙ୍ଗରେ ତପସ୍ୟା କରିବା ପାଇଁ ଆସିଲୁ, ଆଉ ମୋ ବଡ଼ ଭାଇର ହିଁ ମୃତ୍ୟୁ ହେଇଗଲା, ତେଣୁ ମୋର ଜୀବିତ ରହିକି ଆଉ ଲାଭ କ'ଣ? ମୋ ପୁତ୍ର ବି ପାଇପାରିଲିନି, ମୋ ଭାଇ ବି ଗଲା, ତପସ୍ୟା ବି ମୋର ନଷ୍ଟ ହେଇଗଲା, ତେଣୁ ଆତ୍ମହତ୍ୟା କରିବା ପାଇଁ ବିଚାର କଲା। ଆଉ ଆତ୍ମହତ୍ୟା କରିବା ପାଇଁ ଅଗ୍ନି ଭିତରେ ଡେଇଁକି ମରିବି, ପୃଥିବୀ ଉପରେ ଆକ୍ରମଣ କଲା। ମହିଷର ଭୟରେ ଯେତେ ରାଜା ଥିଲେ ପୃଥିବୀରେ, ସାତ ଦ୍ୱୀପ ପୃଥିବୀରେ, ସମସ୍ତେ ନିଜର ନିଜର ଆତ୍ମସମର୍ପଣ ସେ ମହିଷକୁ କରିଦେଲେ, କାରଣ କୌଣସି ଉପାୟରେ ତାକୁ କେହି ପରାଜିତ କରିପାରିଲେନି, କେହି ତାକୁ ହରାଇ ପାରିଲେନି। ଆଉ ଯେଉଁ ରାଜାମାନେ ତା ଚରଣରେ ସମର୍ପଣ ନ କଲେ ସେ ରାଜାମାନଙ୍କୁ ବଧ କଲା ସେ ମହିଷ, ଆଉ ସାରା ପୃଥିବୀରେ ତାର ରାଜ୍ୟ ବିସ୍ତାର କରିଦେଲା। ଆଉ ସାରା ପୃଥିବୀରେ ରାଜ୍ୟ ବିସ୍ତାର କରିସାରିଲା ପରେ ସେ ମହିଷ ଏବେ ବିଚାର କଲା କି ମୁଁ ଏବେ ସ୍ୱର୍ଗ ଉପରେ ଆକ୍ରମଣ କରିବି, ଦେବତାମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବି। ତାର ନିଜ ଅସୁର ସେନା ଅସୁରଗଣମାନଙ୍କୁ ଡାକିଲା, ଆଉ ସେ ଅସୁରଗଣମାନଙ୍କ ସହିତ ବସିକି ବିମର୍ଶ କଲା କି କେଉଁ ଉପାୟରେ ସ୍ୱର୍ଗ ଉପରେ ଦେବତାମାନଙ୍କ ଉପରେ ଆକ୍ରମଣ କରାଯିବ। ଆଉ ଅସୁରମାନେ କହନ୍ତି, ହେ ମହିଷାସୁର, ହେ ଅସୁର ରାଜ, ହେ ଦାନବ ରାଜ, ଆପଣଙ୍କ ପାଇଁ କେଉଁ କାର୍ଯ୍ୟ ଅସମ୍ଭବ? ଏ ସ୍ୱର୍ଗର ଦେବତାମାନେ ସହଜରେ ଭୀରୁ, ଏମାନେ ତ ଆକ୍ରମଣ କରୁ କରୁ ଯାଇକି ଲୁଚିବେ। ଆଉ ବିଷ୍ଣୁ, ବିଷ୍ଣୁସ୍ତୁ କପଟାଚାର୍ଯ୍ୟ କୁହକ ସପଥାକର ନାନା ରୂପ ଧର କାମମ ବଲ କୃମ୍ଭ ପଣ୍ଡିତ। ବିଷ୍ଣୁ ତ ସହଜରେ କପଟି, ଏ ସଦୈବ ଛଳ କରିକି ଅସୁରମାନଙ୍କୁ ପରାଜିତ କରିଥାଏ, ଆଉ ଆପଣଙ୍କୁ ତ ବର ମିଳିଛି, କୌଣସି ଦେବତା ଦ୍ୱାରା ଆପଣ ମରିବେନି, ତେଣୁ ବିଷ୍ଣୁକୁ ବି ଆମେ ହରାଇଦେବା। ଆଉ ସେ ମହାଦେବ ସେ ତ ଯୋଗୀ, ସେ ତ ସାଧୁ, ସେ ତ କୈଳାସରେ ଧ୍ୟାନ କରିକି ବସିଛି, ତାକୁ ତ ଆଉ ସହଜରେ ଆମେ ହରାଇଦେବା। ଆଉ ବ୍ରହ୍ମା ତ ସହଜରେ ନିର୍ବଳ, ତେଣୁ ହେ ଅସୁର ରାଜ ଆପଣ ଚିନ୍ତା କରନ୍ତୁନି,
ଅତି ସହଜରେ ଆମେ ସ୍ୱର୍ଗ ମର୍ତ୍ୟ ପାତାଳ ସର୍ବତ୍ର ଆମର ଅଧିପତି କରିବା। ଏଭଳି ବିଚାର କରିକି ମହିଷାସୁର ତାର ଦୂତ ପଠେଇଲା ଇନ୍ଦ୍ର ପାଖକୁ। ଦୂତ ଯାଇକି ଇନ୍ଦ୍ରକୁ କହିଲା କି ହେ ଇନ୍ଦ୍ର, ମୁଁ ମହିଷାସୁରର ଦୂତ, ଆଉ ମହିଷାସୁର ସମ୍ବାଦ ଦେଇଛି ସ୍ୱର୍ଗର ସମର୍ପଣ ମହିଷାସୁରକୁ କରିଦିଅ, ସବୁ ଦେବତା ଯାଇକି ମହିଷାସୁରର ଚରଣରେ ଆଶ୍ରୟ ନିଅ ଆଉ ନିର୍ଭୟରେ ରୁହ, ଆଉ ଯଦି ନଗଲ ତ ସମସ୍ତ ଦେବତାମାନଙ୍କୁ ଏ ମହିଷାସୁର ବଧ କରିବ। ଇନ୍ଦ୍ର ବି ଅଭିମାନରେ କହିଲା, ଆରେ ଦୂତ, ତୁ ଦୂତ ହେଇକି ଆସିଛୁ, ଆଉ ଦୂତ ଅବାଧ୍ୟ ହେଇଥାଏ, ଦୂତକୁ ମାରନ୍ତିନି। ଭୋ ଭୋ ଦେବ ଗୁରୁ, ହେ ଦୂତ, ତୁ ଯାହା କହିଦେ ତୋ ସ୍ୱାମୀକୁ, ଯେଉଁଠି ବଡ଼ ବଡ଼ ଦାନବମାନେ ଆମ ହାତରେ ପରାଜିତ ହେଇଗଲେ, ସେ ସାମାନ୍ୟ ପଶୁ, ଘାସ ଚରୁଥିବା ପଶୁ, ସେ ଆମକୁ ଧମକଉଛି, ଯାହା କହିଦେ ଆମେ ସେ ପଶୁକୁ ଭୟ କରୁନୁ। ତ ସେ ଦୂତ ଫେରି ଆସିଲା ଆଉ ମହିଷାସୁରକୁ କହିଲା କି ହେ ରାଜା, ହେ ମହିଷ, ଇନ୍ଦ୍ର ଆପଣଙ୍କ ପ୍ରତି ଯେଉଁ ଯେଉଁ ଭାଷା କହିଛି ମୁଁ ପାଟିରେ ବି କହିପାରିବି ନାହିଁ। ଦୂତର କାର୍ଯ୍ୟ ହେଇଥାଏ ସ୍ୱାମୀର ସୁଖ ବର୍ଦ୍ଧନ କରିବା। ତେଣୁ ଇନ୍ଦ୍ର ଅଭିମାନରେ ଆପଣଙ୍କୁ ବହୁତ ତିରସ୍କାର କଲା, ନାନା କଥା କହିଲା ଦେବ ସଭାରେ। ତ ମହିଷାସୁର ବି ତାର ଅସୁର ସେନାମାନଙ୍କୁ ପ୍ରସ୍ତୁତ କଲା ସ୍ୱର୍ଗରେ ଆକ୍ରମଣ କରିବା ପାଇଁ। କହି ତ ଦେଲା ଦୂତକୁ, କିନ୍ତୁ ମନେ ମନେ ଭୟ କଲା। ଆଉ ଦେବଗୁରୁ ବୃହସ୍ପତିଙ୍କୁ ଯାଇକିନା କହିଲା କି ହେ ଗୁରୁଦେବ, ମୁଁ ଦୂତକୁ ତ ଯାହା ତାହା କହିକି ବିଦା କରିଦେଲି, କିନ୍ତୁ ମହିଷାସୁର ବ୍ରହ୍ମାଙ୍କର ବରଦାନରେ ବହୁତ ବଲବାନ ହେଇଛି, ଆଉ ସେ ସ୍ୱର୍ଗ ଉପରେ ଆକ୍ରମଣ କରିବାର ସବୁ ବ୍ୟବସ୍ଥା କରୁଛି। ଭୋ ଭୋ ଦେବଗୁରୁ ବିଦ୍ୱନ୍ କିମ୍ କର୍ତ୍ତବ୍ୟମ୍ ବଦସ୍ୱନ, ତେଣୁ ଏବେ ମୋର କ'ଣ କର୍ତ୍ତବ୍ୟ ଆପଣ କୁହନ୍ତୁ, କ'ଣ କରିବୁ। ଦେବଗୁରୁ ବୃହସ୍ପତି କହନ୍ତି, ହେ ଇନ୍ଦ୍ର, ଭବିତବ୍ୟମ୍ ଭବତ୍ୟେବ ଜାନନ୍ୟେବ ଶକ୍ରକୃତୋ, ହେ ଶକ୍ର ଇନ୍ଦ୍ର, ଭବିତବ୍ୟ ମାନେ ବିଧାତା ଯାହା ରଚନା କରିଦେଇଛନ୍ତି ତାହା ତ ସୁନିଶ୍ଚିତ ହୁଏ, କିନ୍ତୁ ମନୁଷ୍ୟକୁ କେବେ ଭାଗ୍ୟକୁ ଦେଖିକି ରହିବା ଉଚିତ ନୁହେଁ, କାରଣ ଯିଏ ପୁରୁଷାର୍ଥ କରେନି ଭାଗ୍ୟ ବି ତାର କିଛି କରିପାରେ ନାହିଁ। ତେଣୁ ଉଦ୍ୟମ ସର୍ବଥା କାର୍ଯ୍ୟ ଯଥା ପୌରୁଷ ଆତ୍ମନ ମନୟୋପି ହି ମୁକ୍ତ୍ୟର୍ଥ ଉଦ୍ୟମୈ କରତା ସଦା। ତେଣୁ ଉଦ୍ୟମ ହିଁ ଶ୍ରେଷ୍ଠ ହେଇଥାଏ, ପରିଶ୍ରମ ପୁରୁଷାର୍ଥ ହିଁ ଶ୍ରେଷ୍ଠ ହେଇଥାଏ। ମୁନିମାନେ ବି ମୁକ୍ତି ପ୍ରାପ୍ତ କରିବା ପାଇଁ ସଦୈବ ଉଦ୍ୟମ କରନ୍ତି, ତେଣୁ ଯାହା ତ ଭାଗ୍ୟରେ ଅଛି ତାହା ହବ, କିନ୍ତୁ ଉଦ୍ୟମ କର, ଉପାୟ କର, କେଉଁ ଉପାୟରେ ସେ ମହିଷକୁ ପରାଜିତ କରାହବ। ମହିଷାସୁର ତାର ଅନେକ ସେନା ନେଇକି ସ୍ୱର୍ଗ ଉପରେ ଆକ୍ରମଣ କରିଦେଲା, ଆଉ ଦେବତାମାନେ ମହିଷାସୁର ସହିତ ଯୁଦ୍ଧ କରିପାରିଲେନି, ପରାଜିତ ହେଲେ, ଆଉ ସମସ୍ତ ଦେବତା ବ୍ରହ୍ମାଙ୍କ ପାଖକୁ ଗଲେ, ବ୍ରହ୍ମା ଶଙ୍କରଙ୍କ ପାଖକୁ ଗଲେ, ଆଉ ବ୍ରହ୍ମା ଶଙ୍କର ସମସ୍ତ ଦେବତାମାନଙ୍କୁ ନେଇକି ଭଗବାନ ନାରାୟଣଙ୍କ ପାଖକୁ ଗଲେ, କହିଲେ ହେ ନାରାୟଣ, ଏବେ ଆମେ କରିବା କ'ଣ, ଏ ମହିଷକୁ, ଏ ମହିଷାସୁରକୁ କେମିତି ବଧ କରିବା। ଚକାରାସୁ ତଦା ଦୈତ୍ୟ ମାୟାମ୍ ମୋହକରିମ୍ କିଲୋ ଶାମ୍ବରିମ୍ ସର୍ବଲୋକଗ୍ନି ମୁନିନାମପି ମୋହିନୀ। ଏ ମହିଷକୁ କେମିତି ପରାଜିତ କରିବା, ତ ସମସ୍ତ ଦେବତାମାନେ ମହିଷାସୁର ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତି କଲେ। ଏ ଚରିତ୍ର ଦେବୀ ଭାଗବତରେ ବହୁତ ବିସ୍ତାରରେ ଅଛି। ବ୍ରହ୍ମା ବିଷ୍ଣୁ ଆଉ ଶିବ ସମସ୍ତ ଦେବତାମାନେ ମହିଷାସୁର ସହିତ ଯୁଦ୍ଧ କଲେ, ଆଉ ସେ ଯୁଦ୍ଧରେ ଇନ୍ଦ୍ର ତ ପରାଜିତ ହେଲେ। ବ୍ରହ୍ମା ବିଷ୍ଣୁ ଯୁଦ୍ଧ କରନ୍ତି, ଆଉ ସେ ଯୁଦ୍ଧ ସମୟରେ ମହିଷାସୁର ମାୟା ବ୍ୟାପ୍ତ କରିଦେଲା, ଏ ମାୟା ବି ଥିଲା ଶାମ୍ବରୀ ମାୟା। ଏଇଭଳି ମାୟା ବ୍ୟାପ୍ତ କରିଦେଲା ମହିଷାସୁର
କି ଦେବତାମାନଙ୍କୁ ଯତ୍ର ତତ୍ର ଖାଲି ମହିଷାସୁର ହିଁ ଦେଖାଗଲେ, କୋଟି କୋଟି ମହିଷାସୁର ପ୍ରକଟ ହେଇଗଲେ, ଦେବତାମାନେ ବୁଝିପାରିଲେନି କେଉଁଟା ବାସ୍ତବ ମହିଷାସୁର ଆଉ କେଉଁଟା ମାୟା। ସମସ୍ତେ ନାରାୟଣଙ୍କୁ ଡାକିଲେ, ହେ ମାୟାପତି ଆପଣଙ୍କୁ କେଉଁ ମାୟା ଅଗୋଚର, ଏ ଅସୁରର ମାୟାକୁ ଖଣ୍ଡନ କରନ୍ତୁ। ତ ଭଗବାନ ସୌରିସ୍ତାମ୍ ମୋହିନୀ ଦୃଷ୍ଟ୍ୱା ସୁଦର୍ଶନ ମଥୋଜ୍ୱଲମ, ଭଗବାନ ସୁଦର୍ଶନ ଚକ୍ର ଦ୍ୱାରା ସେ ମାୟାକୁ ଖଣ୍ଡନ କଲେ ଆଉ ମହିଷାସୁର ସହିତ ଯୁଦ୍ଧ କରନ୍ତି। ଇନ୍ଦ୍ର ପରାଜିତ ହେଇଗଲେ, ମହିଷାସୁରର ଯୁଦ୍ଧରେ ବ୍ରହ୍ମା ପରାଜିତ ହେଇଗଲେ। ଭଗବାନ ନାରାୟଣ ବହୁତ ଯୁଦ୍ଧ କଲେ, ବହୁତ ଯୁଦ୍ଧ କଲେ। ଏଇଠି ବର୍ଣ୍ଣନ ହେଇଛି ମହିଷାସୁର ନାରାୟଣଙ୍କ ଚକ୍ରକୁ ବି କାଟିଦେଲା, ଚକ୍ର ବି ମହିଷାସୁର କୌଣସି ଅନିଷ୍ଟ କରିପାରିଲା ନାହିଁ। ଭଗବାନ ଶଙ୍କର ବି ପରାଜିତ ହେଇଗଲେ। ଜାଣିବ ତମେ ମାନେ ବୋଲେ ବୃନ୍ଦାବନ ବିହାରୀ ଲାଲ କି। ସଂଘରଂ ସମ୍ପରୈତ୍ୱା ଗତେ ଶକ୍ରେ ସଚିପତେ ୟମୋଧନାଧିପ ପାସି ଜମ୍ଭୁ ସର୍ବେ ଭୟାତୁରଃ। ଯେବେ ଭଗବାନ ନାରାୟଣ ପରାଜିତ ହେଇଗଲେ, ଅନ୍ୟ ଦେବତାମାନେ କୁବେର ବାୟୁ ଅଗ୍ନି ଏମାନେ ସବ ଭୟଭୀତ ହେଇଗଲେ। ଯେବେ ନାରାୟଣ ହିଁ ପରାଜିତ ହେଇଗଲେ, ୟାଙ୍କୁ ହିଁ ଆମର ଭରସା ଥିଲା, କାରଣ ଯେବେ ଯେବେ ଆମ ଉପରେ ବିପତ୍ତି ହେଇଛି ଭଗବାନ ନାରାୟଣ ହିଁ ରକ୍ଷା କରିଛନ୍ତି, ଏବେ କିଏ ରକ୍ଷା କରିବ। କିମ୍ କରୋମି ସୁରା କାମମ୍ ଦାନବୋ ବରଦର୍ପିତ ସ୍ତ୍ରୀ ବଧ୍ୟୋ ସୌନ ପୁଂ ବଧ୍ୟୋ ବିଧେୟମ୍ ତତ୍ର କିମ୍ ପୁନଃ। ବ୍ରହ୍ମା କହିଲେ, ହେ ନାରାୟଣ, ହେ ଶଙ୍କର, ହେ ଦେବତାମାନେ, ଏ ମହିଷ ସହିତ ଯୁଦ୍ଧ କରିକି କୌଣସି ଲାଭ ନାହିଁ, କାରଣ ୟାକୁ ମୁଁ ବରଦାନ ଦେଇଛି। ସ୍ତ୍ରୀ ବଧ୍ୟୋ ସୋନୌ ପୁଂ ବଧ୍ୟୋ, ଏ ସ୍ତ୍ରୀ ଦ୍ୱାରା ମରିବ, ଏ ପୁରୁଷ ଦ୍ୱାରା ମରିବ ନାହିଁ। ତେଣୁ ସବ ଦେବତା ବିଚାର କର, କାହାର ସ୍ତ୍ରୀ ଯିବ ଯୁଦ୍ଧ କରି। ଇନ୍ଦ୍ର ବିଚାର କଲେ, ମୋର ପତ୍ନୀ ସଚୀ ଇଏ ତ କେବେ କେଉଁ ଅସୁର ସହିତ ଯୁଦ୍ଧ କରିନି। ହଁ, ଏ ଲକ୍ଷ୍ମୀ ପାର୍ବତୀ ବେଳେବେଳେ ଯୁଦ୍ଧ କରନ୍ତି। ନାରାୟଣ ଶଙ୍କର ବ୍ରହ୍ମା ନିଜ ନିଜ ପତ୍ନୀ ମାନ କହିଲେ, ଯିବ କି ଇଲେକ୍ସନରେ, ତମର ଇଲେକ୍ସନରେ ଯେବେ ସ୍ତ୍ରୀ କାଣ କହେସନ୍ କି କ୍ୟାଣ୍ଡିଡେଟ୍, ମହିଳା କ୍ୟାଣ୍ଡିଡେଟ୍ ହେଇଯାଏ, ତ ପୁରୁଷମାନେ ବିଚାର କରନ୍ତି କାହାର ସ୍ତ୍ରୀକେ ବସାମା। ତ ସେମିତି ସବୁ ଦେବତାମାନେ ବିଚାର କଲେ, ଏବେ ମହିଳା କ୍ୟାଣ୍ଡିଡେଟ୍ ୟାକୁ ସ୍ତ୍ରୀ ବଦ୍ଧ କରିବ, ତ କାହାର ସ୍ତ୍ରୀକୁ ଛାଡ଼ିବା ଯୁଦ୍ଧ କରିବା ପାଇଁ। ଯେତେବେଳେ ସ୍ତ୍ରୀମାନେ ଜାଣିଲେ କି ଆମ ସ୍ୱାମୀମାନେ ଆମକୁ ଯୁଦ୍ଧ କରିବା ପାଇଁ ପଠାଉଛନ୍ତି, ଏମାନେ ଧୀରେ ଧୀରେ କହିଲେ, ପ୍ରଭୁ ଆମେ ଘର ଛାଡ଼ିକି ପଳେଇବୁ, ଯେଉଁଠି ବ୍ରହ୍ମା ବିଷ୍ଣୁ ମହେଶ ପାରିଲେନି ଆମେ ଯିବୁ ଯୁଦ୍ଧ କରି। ତ ବ୍ରହ୍ମାଣୀ ଲକ୍ଷ୍ମୀ ସରସ୍ୱତୀ ଏଇମାନେ ବି ମୌନ ରହିଗଲେ। ଇଏ ଲେଖା ହେଇନି ଦେବୀ ଭାଗବତରେ, ମୁଁ କହିଦେଉଛି। ଦେବ ଦେବ ମହାରାଜ ରମାକାନ୍ତ ସୁରାରିହନ୍ ସମାଗତ ସୁରା ସର୍ବେ ଦ୍ୱାରି ତିଷ୍ଠନ୍ତି ବୈ ବିଭୁ। ସମସ୍ତେ ଭଗବାନ ନାରାୟଣଙ୍କୁ ବିଚାର କଲେ, ଏବେ କରିବା କ'ଣ, କିଏ ବଧ କରିବ। ଉମା ମା ବା ସଚୀ ବିଦ୍ୟା କା ସମର୍ଥାସ୍ୟ ଘାତନେ ମହିଷାସ୍ୟାତି ଦୁଷ୍ଟସ୍ୟ ବରଦାନ ବଲାଦପି। ଏ ମହିଷକୁ ଉମା ପାର୍ବତୀ ମାରିବେ, ନା ସଚୀ ନା ସରସ୍ୱତୀ, କିଏ ସମର୍ଥ ୟାକୁ ମାରିବା ପାଇଁ। ସମସ୍ତ ଦେବୀମାନେ ମନା କରିଦେଲେ, ଆମେ ୟା ସଙ୍ଗେ ଯୁଦ୍ଧ କରିପାରିବୁ ନାହିଁ। ଇତ୍ୟୁକ୍ତବତୀ ଦେବେଶ ବ୍ରହ୍ମଣୋ ବଦନାତ୍ତତ ତ୍ୱୟମେବୋଦ୍ଭୋ ତେଜୋ ରାଶିଶ୍ଚାତୀବ ଦୁଃସହ। ସମସ୍ତ ଦେବତାମାନେ ବିଚାର କଲେ, ବ୍ରହ୍ମା ବିଷ୍ଣୁ ମହେଶ ଆମେ ମଣିଦ୍ୱୀପ ଯାଇଥିଲୁ,
ଆଉ ସେ ଭୁବନେଶ୍ୱରୀ ଆମକୁ ବରଦାନ ଦେଇଥିଲେ କି ହେ ବ୍ରହ୍ମା, ହେ ଶଙ୍କର, ହେ ନାରାୟଣ, ଯେବେ ବି ମୋର ଆବଶ୍ୟକତା ପଡ଼ିବ ମୋର ମନ୍ତ୍ର ଦ୍ୱାରା ମୋତେ ଆହ୍ୱାନ କରିବ, ଆଉ ମୁଁ ପ୍ରକଟ ହେଇକି ସମସ୍ତ ଦୁଃଖକୁ ଦୂର କରିବି, ସଙ୍କଟ ଦୂର କରିବି। ସକଳେ ହୋଇ ଏକ ମୁଖ ଡାକିଲେ ନାରାୟଣୀ ରଖ। ତେଣୁ ସମସ୍ତେ ମିଶିକି ବିଚାର କଲେ, ଏବେ ସେ ଭୁବନେଶ୍ୱରୀ, ସେ ଜଗଦମ୍ବା, ଯିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ଜନନୀ, ଯିଏ ମହାଲକ୍ଷ୍ମୀ ମହାସରସ୍ୱତୀ ଏବଂ ମହାକାଳୀକୁ ପ୍ରକଟ କରୁଛନ୍ତି, ସେ ଦେବୀଙ୍କୁ ହିଁ ଆମେ ଡାକିବା। ତେଣୁ ସମସ୍ତ ଦେବତା ମିଶିକି ସେ ଦେବୀଙ୍କୁ ଆହ୍ୱାନ କଲେ, ଦେବୀଙ୍କ ମନ୍ତ୍ରରେ ଦେବୀଙ୍କୁ ସ୍ତୁତି କଲେ, ଆଉ ସେ ଦେବୀ ଆକାଶବାଣୀ କଲେ କି ହେ ଦେବତାମାନେ, ମୁଁ ଶକ୍ତି ରୂପରେ ସମସ୍ତଙ୍କ ଭିତରେ ବିରାଜମାନ ଅଛି। ବ୍ରହ୍ମାଙ୍କ ଭିତରେ, ଶିବଙ୍କ ଭିତରେ, ବିଷ୍ଣୁଙ୍କ ଭିତରେ, ଇନ୍ଦ୍ରଙ୍କ ଭିତରେ, ସମସ୍ତ ବ୍ରାହ୍ମଣମାନଙ୍କ ଭିତରେ, ଋଷିମାନଙ୍କ ଭିତରେ ମୁଁ ହିଁ ଶକ୍ତି ରୂପରେ ବିରାଜମାନ ଅଛି। ତେଣୁ ବାହାରେ କାହାକୁ ଖୋଜିବାର ଆବଶ୍ୟକତା ନାହିଁ, ନିଜ ଶକ୍ତିକୁ ନିଜେ ପ୍ରକଟ କର। ଏହି ଭଗବତୀଙ୍କର ପ୍ରାକଟ୍ୟ, ଭଗବତୀ ବାହାରୁ ପ୍ରକଟ ହେଇନାହାନ୍ତି, ସମସ୍ତ ଦେବତାମାନଙ୍କ ଭିତରୁ ପ୍ରକଟ ହେଇଛନ୍ତି। ତେଣୁ ସମସ୍ତଙ୍କ ଭିତରେ ହିଁ ସେ ଭଗବତୀ ବିରାଜମାନ ଅଛନ୍ତି। ଯିଏ ନିଜ ଭିତରୁ ସେ ଶକ୍ତିକୁ ପ୍ରକଟ କରେ, ତେବେ ହିଁ ସେ ମହିଷରୂପୀ ଅବିଦ୍ୟା, ମହିଷାସୁର ମାନେ କ'ଣ, ମହିଷାସୁର ମାନେ ଅଜ୍ଞାନ, ମହିଷାସୁର ମାନେ ଅବିଦ୍ୟା, ଆଉ ସେ ଭଗବତୀ ଜ୍ଞାନ ଶକ୍ତି ରୂପରେ ହୃଦୟରେ ବିରାଜମାନ ଅଛନ୍ତି। ଯେବେ ବିବେକ ଦ୍ୱାରା ସେ ଜ୍ଞାନ ଶକ୍ତି ଭିତରୁ ଉଦୟ ହେବେ, ତେବେ ହିଁ ଅଜ୍ଞାନ ରୂପୀ ମହିଷାସୁରର ବଧ ହେବ। ତେଣୁ ହେ ଦେବତାମାନେ, ନିଜ ନିଜ ଭିତରେ ଥିବା ସେ ଶକ୍ତିକୁ ପ୍ରକଟ କର। ଯେବେ ସମସ୍ତ ଦେବତାମାନଙ୍କର ଶକ୍ତି ଏକତ୍ରିତ ହେବ, ସେ ମହାଶକ୍ତି ରୂପରେ ପରିଣତ ହେଇଯିବ, ଆଉ ସେ ମହାଶକ୍ତି ରୂପରେ ମୁଁ ହିଁ ଆବିର୍ଭାବ ହେବି। ତେଣୁ ସମସ୍ତ ଦେବତା ସେ ଭଗବତୀଙ୍କୁ ଧ୍ୟାନ କଲେ, ଆଉ ନିଜ ନିଜ ତେଜକୁ ପ୍ରକଟ କଲେ। ଇତ୍ୟୁକ୍ତବତୀ ଦେବେଶ ବ୍ରହ୍ମଣୋ ବଦନାତତ ସ୍ୱୟମେବୋଦ୍ଭବୋ ତେଜୋ ରାଶି ଚାତିବ ଦୁଃସହ। ସମସ୍ତ ଦେବତାମାନେ ନିଜ ନିଜ ଶକ୍ତିକୁ ପ୍ରକଟ କରୁଛନ୍ତି। ବ୍ରହ୍ମାଙ୍କ ଭିତରୁ ଗୋଟେ ଦିବ୍ୟ ଶକ୍ତି ପ୍ରକଟ ହେଲା, ବିଷ୍ଣୁଙ୍କ ଭିତରୁ ଦିବ୍ୟ ବୈଷ୍ଣବୀ ଶକ୍ତି ପ୍ରକଟ ହେଲା, ଭଗବାନ ଶଙ୍କରଙ୍କ ଭିତରୁ ଶୈବୀ ଶକ୍ତି ପ୍ରକଟ ହେଲା, ଇନ୍ଦ୍ରଙ୍କ ଭିତରୁ ଶକ୍ତି ପ୍ରକଟ ହେଲା, ଯମଙ୍କ ଭିତରୁ ଶକ୍ତି ପ୍ରକଟ ହେଲା, ଏବଂ ସମସ୍ତ ଶକ୍ତି ଦେବେ ଏକତ୍ରିତ ହେଇକି ପୁଞ୍ଜୀଭୂତ ହେଲା। ଯେ ଭୁବନେଶ୍ୱରୀ ମହାରାଣୀ ଅଷ୍ଟାଦଶ ଭୁଜା ଧାରଣ କରିକି ସେ ମହାଶକ୍ତି ଜଗଦମ୍ବା ପ୍ରକଟ ହେଲେ, ବୋଲେ ଦୁର୍ଗା ମହାରାଣୀ କି ସେ ମାତାଙ୍କର କେତେ ଭୁଜା ଥିଲା, ଅଷ୍ଟାଦଶ ଭୁଜା। ଆମେ ଦଶ ଭୁଜା ରୂପରେ ଦେଖୁଛୁ, କିନ୍ତୁ ମହିଷ ମର୍ଦ୍ଦିନୀଙ୍କର ଅଠରଟି ଭୁଜା ଥାଏ, ଏପଟେ ନଅଟି ଏପଟେ ନଅଟି। ରକ୍ତବର୍ଣ୍ଣ ଶୁଭାକାରମ ପଦ୍ମରାଗମଣି ପ୍ରଭମ ଶଙ୍ଖରସ୍ୟ ଶରୀରସ୍ତୁ ନିସୃତମ ମହଦଦ୍ଭୁତମ ରୌପ୍ୟବର୍ଣ୍ଣମଭୂତିବ୍ରମ ଦୁର୍ଧର୍ଷମ ଦାରୁଣମ ମହତ ତତୋ ବିଷ୍ଣୁ ଶରୀରାତୁ ତେଜୋ ରାଶିମିବାବରମ ନୀଳମ ସତ୍ତ୍ୱଗୁଣୋପେତମ ପ୍ରାଦୁରାସ ମହାଦ୍ୟୁତି। ବ୍ରହ୍ମା ଶଙ୍କର ଏବଂ ନାରାୟଣ ସମସ୍ତଙ୍କ ଭିତରୁ ତେଜ ପ୍ରକଟ ହେଲା, ଆଉ ସେ ଭଗବତୀ ପ୍ରକଟ ହେଲେ। ତ୍ରିଗୁଣାସା ମହାଲକ୍ଷ୍ମୀ ସର୍ବଦେବ ଶରୀରଜା ଅଷ୍ଟାଦଶ ଭୁଜା ରମ୍ୟା ତ୍ରିବର୍ଣ୍ଣା ବିଶ୍ୱମୋହିନୀ ଶ୍ୱେତାନନା କୃଷ୍ଣ ନେତ୍ରା ସଂରକ୍ତା ଧର ପଲ୍ଲବା ତାମ୍ରପାଣି ତଲାକାନ୍ତା ଦିବ୍ୟଭୂଷଣ ଭୂଷିତା ଅଷ୍ଟାଦଶ ଭୁଜା ଦେବୀ ସହସ୍ରଭୁଜମଣ୍ଡିତା ସମ୍ଭୂତା ସୁରନାଥାୟ ତେଜୋ ରାଶି ସମୁଦ୍ଭବଃ। ଅଷ୍ଟଭୁଜ ଧାରଣ କରିକି ସେ ତ୍ରିଗୁଣ ମହାଲକ୍ଷ୍ମୀ ପ୍ରକଟ ହେଇଛନ୍ତି। ଏ ମହିଷ ମର୍ଦ୍ଦିନୀ, ଏ ସାକ୍ଷାତ ମହାଲକ୍ଷ୍ମୀ ମହିଷାସୁରକୁ ବଧ କରିବା ପାଇଁ ପ୍ରକଟ ହେଇଛନ୍ତି। ଶ୍ୱେତାନନା, ଯାହାଙ୍କର ମୁଖ ଶ୍ୱେତ ପଦ୍ମ ସମାନ ଗୌରବର୍ଣ୍ଣର, ଯାହାଙ୍କର ନେତ୍ର ଗୁଡ଼ା କଜ୍ଜଲ ମଣ୍ଡିତ ହେଇକି ଦିବ୍ୟ ସୁନ୍ଦର ଲାଗୁଛି, କୃଷ୍ଣ ନେତ୍ରା ସଂରକ୍ତା ଧର ପଲ୍ଲବା ଓଷ୍ଠ ଗୁଡ଼ାକ ଲାଲ ଲାଲ ହେଇଛି,
ताम्रपाणि तलाकांता दिव्य भूषण भूषिताम रक्त वर्णर सुंदर वस्त्र धारण करचंति। और से भगवती अट्टहास करुचंति, जहांकर तेजरे सारा पृथ्वी प्रकंपित होची। शंकरस्य च यति तेजस्तेन तन्मुख पंकजम श्वेतवर्णम शुभाकारम अजायात महत्तरम। भगवान शंकर कर तेजरु से भगवती गौर वर्ण ही चंती, विशाल मुख कमल। जमंकर तेजरु से मांकर समस्त केश राशि प्रकट ही। अग्निंकर तेजरु से भगवतींकर त्रिनेत्र प्रकट ही चंती। संध्या र तेजरु से मातांकर भ्रुकुटी प्रकट ही। वायुंकर तेजरु से भगवतींकर कर्ण कान प्रकट ही। कुबेर र तेजरु से भगवतींकर नासा प्रकट ही। प्रजापतींकर तेजरु से भगवतींकर दंत पंक्ति दांत प्रकट ही। अरुणकर तेजरु भगवतींकर रक्तवर्ण अधर प्रकट ही। कार्तिकेयकर तेजरु भगवतींकर तळ उष्ठ प्रकट ही। अष्टादश शुभाकार बाहव विष्णु तेजसा वशुना तेजसांगुल्य रक्तवर्णास्तथा भवत। नारायणकर तेजरु भगवतींकर अष्टभुज प्रकट ही। अठरती हाट प्रकट ही। वायुंकर तेजरु अंगुली माने प्रकट ही। चंद्रमांकर तेजरु भगवतींकर स्तन आदि प्रकट ही। इंद्रंकर तेजरु भगवतींकर मध्य भाग प्रकट ही। वरुणकर तेजरु भगवतींकर विशाल नितंब प्रकट ही। एवं नारी शुभाकार सुरूपा सुस्वरा भृशम समुत्पन्नम तथा राजन तेजो राशि समुद्भवा। वेदव्यास कहती हे जन्मेजय, ए भली भाव रे समस्त देवता मानकर तेज पुंजीभूत हैला और से अष्ट भुजा धारिणी भगवती कर प्रादुर्भाव हीचि। तेवे समस्त देवता माने से भगवती को अस्त्र शस्त्र आभूषण आदि प्रदान कले। शीरोदश्चाम्बरे दिव्यो रक्ते सूक्ष्मे तथा जरे निर्मलश्च तथा हारम प्रीतस्तस्येषु मंडितम। क्षीर समुद्र से भगवती को पिंधिया पाई वस्त्र प्रदान करचंती, लाल वर्णर वस्त्र प्रदान करचंती। से वस्त्र केवे मलिन हवनी, मैला हवनी, सुंदर हार कुंडल आदि प्रदान करचंती। करोड़ करोड़ सूर्य समान प्रकाशमान चूड़ामणि कुंडल विश्वकर्मा से भगवती को भुजारे बाजूबंद, जो नारी माने पिंधंती बाजूबंद प्रदान करचंती। रत्न जड़ित कंकण आदि प्रदान करचंती। महासमुद्र गळारे धारण करिया पाई रत्न हार प्रदान करचंती। हिमालय पर्वत प्रसन्न ही कि नाना प्रकार रो आभूषण से देवी को प्रदान करचंती। विष्णु चक्र क्रास समुत्पाद्य ददावस्से रथांगकम। भगवान नारायण दिव्य चक्र प्रदान करचंती। भूषणे भूषिता दिव्यै सार राजवरा शुभा सिंहारूढ़ा वरारोहा सर्वलक्षण संयुताम। से देवी भगवती गोटे दिव्य सिंह ऊपर जाइकी आरूढ़ ही चंती। सिंह वाहिनी से देवी को भगवान शंकर तांकर त्रिशूल प्रदान करचंती। वरुणश्च प्रसन्नात्मा ददौ शंखम महज्वलम। वरुण देवता शंख प्रदान करचंती। हुतासन तथा शक्ति अग्नि शक्ति प्रदान करचंती। इंद्र वज्र प्रदान करचंती। आ गोटे दिव्य घंटा प्रदान करचंती। जो घंटा को जेबे से देवी नाद करती से घंट नाद रे घंट सुनरे असुर मानकर छाती कंपी जाए। ददौ दंडम यमह कामम जम काल दंड प्रदान करचंती। जो काल दंड द्वारा जम समस्त को मृत्यु दियंती से काल दंड देवी को प्रदान करचंती। ब्रह्मा कमंडलु दिव्यम गंगा बारी प्रपूरितम। गंगा जल रे परिपूर्ण गोटे कमंडल ब्रह्मा प्रदान करचंती। कालम खड़गम तथा चरमम
प्रायच्छतु नराधिप परसु विश्वकर्मा च तीक्ष्णमस्य ददावत। विश्वकर्मा परशु प्रदान करचंति और से देवी गदा घंटा काल खड़ग चर्म आदि आदि सब आयुध मान को धरी की अस्त्र शस्त्र द्वारा विभूषित ही चंती। अष्टादश भुजारे नाना आयुध धारण कर चंती और गोटे हाथ रे मधुपात्र और से मधुपात्र को बार बार पान कर चंती, केबे शंखनाद कर चंती, केबे घंटानाद कर चंती, से सिंह गर्जना करुची और सिंह ऊपर आरूढ़ ही कि से भगवती समस्त को अभय प्रदान करुचंती। देवता माने स्तुति करंती, नमः शिवाय कल्याणी शांतय पुष्टे नमो नमः भगवत्यै नमो देवी रुद्राण्यै सततम् नमः कालरात्रै तथाम्बाय इन्द्राण्यै ते नमो नमः सिद्धये बुद्धये तथा बुद्धये वैष्णवै ते नमो नमः पृथिव्यां सास्थिता पृथ्व्या न ज्ञाता पृथिवीं चथा अन्तस्थिता यमयन्ति विवन्दे तामीश्वरी परं कल्याणं कुरु भो मात त्राहि न शत्रुता पितान् जहि पापं हयारिं त्वं तेजसा स्वेन मोहितां। हे शिवायै, हे शिवप्रिया, हे कल्याणी, हे पुष्टि शांति प्रदायिनी, हे भगवती, हे रुद्राणी, आपण को माँ बार बार आम प्रणाम करुचु। हे कालरात्रि, हे अंबिका, हे आपण ही इंद्राणी, सिद्धि बुद्धि समस्त आपण प्रदान करती। पृथ्वी रूप रे माँ आपण ही विराजमान अच्छा, समस्त अंत भितरे अंतर्यामी रूप रे माँ आपण ही अच्छा। हे जगत जननी, आपणकर माया द्वारा सारा जगत व्याप्त हीचि, तेणु हे माता कल्याणम कुरु भो माता, हे माता आमर कल्याण कर। त्राहीन शत्रु पातितम, ए शत्रु भयरु आमको निर्भय कर, ए असुर मानकर भयरु आमको निर्भय कर। त्वमेका सर्वदेवानां शरणं भक्तवत्सल। हे माता, समस्त देवता एवं आपणकर शरण रे पसी चंती। पीडितान तान वेदानाद्य त्राहि देवी नमोस्तुते। ए असुर रो भय रे पीड़ित ही कि समस्त देवता आपणकर शरण पसिले, तेणु हे माँ ए असुर मानक ठारु आमको रक्षा करंतु। आ देवी को समस्त तुति करंती। बोल भुवनेश्वरी माता की, भयं त्यजन्तु गिर्वाणां महिषान् मदन्धचेतस हनिष्यामि रणे दैव भरतृप्तं विमोहिता। से देवी अभय प्रदान कले, हे देवता माने भय करनी, से महिषासुर को मु बद्ध करिवि। तो आज कथा को इटी विश्राम दबा। से प्रकृति स्वरूपिणी से महादेवी जे शक्ति रूप रे सर्वत्र व्याप्त अछंती, प्रत्येक मनुष्यर भितरे ही से शक्ति रूप रे विराजमान अछंती। जेबे से अंतर्निहित अंतर्भूत शक्ति को से मनुष्य प्रकट करे, तेबे ही से शक्ति द्वारा अभिभूत ही जाइथाय। और एकांत मनुष्य, एकांत जीव के वे सफल हुए नहीं, संगठित जीव ही सफल हुए। ब्रह्मा विष्णु महेश एकुटिया कही भी से दैत्य को महिष को बध करी पारे नहीं। जब समस्त देवता मानकर शक्ति पुंजीभूत हैला, एकत्रित हैला, तेबे ही से महाशक्तिर आविर्भाव हैला। तेणु जे समाज सहित एकत्रित ही कि रहे, संगठित ही कि रहे, से मनुष्य केवे पराजित हुए नहीं, किंतु एकाकी मनुष्य को किए भी पराजित कर दबो। किंतु दुर्भाग्यर विषय एवे कहा को संगठित ही कि रहे आपाई रुचि नहीं। संयुक्त परिवार
ବିଖଣ୍ଡିତ ହେଇଗଲେ। ବହୁତ କ୍ୱଚିତ ହିଁ ଦେଖାଯାଏ ଯେଉଁ ଘରେ ତିନି ଭାଇ ଚାରି ଭାଇ ଏକା ସାଙ୍ଗରେ ରହୁଥିବେ, ଜେଜେମା ଜେଜେବାପା କାକା ଖୁଡ଼ି ସଂଯୁକ୍ତ ପରିବାରର ଆନନ୍ଦ ହିଁ ଅଲଗା ଥାଏ। ଏକା ସାଙ୍ଗରେ ଛଅ ସାତଟି ଛୁଆ ଘରେ ବୁଲୁଥିବେ ଖେଳୁଥିବେ, ବୁଢ଼ା ବୁଢ଼ୀ ଘରେ ଥିବେ, ସେ ସଂଯୁକ୍ତ ପରିବାରର ଅଭାବରେ ହିଁ ବାଲକ ବାଲିକା ସନ୍ତାନମାନଙ୍କ ଭିତରେ ସଂସ୍କାର ନାହିଁ। ତ ସଂଗଠିତ ମନୁଷ୍ୟ ସଦୈବ ବିଜୟୀ ହୋଇଥାଏ। ମହିଷାସୁରର ଉତ୍ପୀଡ଼ନରେ ସମସ୍ତ ଦେବତାମାନେ ତ୍ରାସିତ ହେଲେ, ଯେବେ ବ୍ରହ୍ମା ବିଷ୍ଣୁ ମହେଶ ଆଦି ବି ଏକୁଟିଆ ସେ ମହିଷ ସହିତ ଯୁଦ୍ଧ କରିପାରିଲେ ନାହିଁ, ଆଉ ଜାଣିଲେ କି ଅବଧ୍ୟ କୌଣସି ଦେବତା ଦ୍ୱାରା ୟାର ମୃତ୍ୟୁ ହେବନି, କାରଣ ଇଏ ବରଦାନ ମାଗିଛି ବ୍ରହ୍ମାଙ୍କ ଠାରୁ କି ମୋର ମୃତ୍ୟୁ ସ୍ତ୍ରୀ ଦ୍ୱାରା ହିଁ ହେବ, ନାରୀ ଦ୍ୱାରା ହେବ। ସେ ନାରୀକୁ ଅବଲା ଭାବିଲା, କାମିନୀ ଭାବିଲା, ହେୟ ଦେଖିଲା, ଦୁର୍ବଳା ନିର୍ବଳା ଦେଖିଲା, କିନ୍ତୁ ସେ ସ୍ତ୍ରୀର ପ୍ରକୃତିର ସାମର୍ଥ୍ୟକୁ ଶକ୍ତିକୁ ଗୌଣ ଭାବିଲା। ତେଣୁ ସ୍ତ୍ରୀ ହାତରେ ମରିବି ଏଇ ବରଦାନ ସେ ବ୍ରହ୍ମାଙ୍କ ଠାରୁ ମାଗିଥିଲା। ତ ଯେବେ କୌଣସି ଦେବତା ତାକୁ ବଧ କରିପାରିଲେନି ଏବଂ ଜାଣିଲି ଏ ସ୍ତ୍ରୀ ହାତରେ ମରିବ, ତ ଏକତ୍ରିତ ହେଇକି ସମସ୍ତ ଦେବତାମାନେ ସେ ଭଗବତୀଙ୍କୁ ସ୍ତୁତି କଲେ। ନମଃ ଶିବାୟ କଲ୍ୟାଣୈ ଶାନ୍ତୟେ ପୁଷ୍ଟୟେ ନମୋ ନମଃ ଭଗବତ୍ୟୈ ନମୋ ଦିବ୍ୟୈ ରୁଦ୍ରାଣୈ ସତତଂ ନମଃ କାଳରାତ୍ରୈ ତଥାମ୍ବାୟ ଇନ୍ଦ୍ରାଣ୍ୟୈ ତେ ନମୋ ନମଃ ସିଦ୍ଧୟେ ବୁଦ୍ଧୟେ ତଥା ବୁଦ୍ଧୟେ ବୈଷ୍ଣବୈ ତେ ନମୋ ନମଃ। ହେ ଶିବା, ହେ କଲ୍ୟାଣୀ, ହେ ଭଗବତୀ, ହେ ରୁଦ୍ରାଣୀ, ହେ ମହେଶ୍ୱରୀ, ହେ ଭୁବନେଶ୍ୱରୀ ମାତା, ହେ ଭଗବତୀ କାଳରାତ୍ରି, ହେ ମାତା ଚଣ୍ଡୀ, ଆପଣ ହିଁ ଆମକୁ ବରଦାନ ଦେଇଥିଲେ କି ଯେବେ ବିପତ୍ତି ପଡ଼ିବ, ସଙ୍କଟ ପଡ଼ିବ, ସମସ୍ତେ ମିଶିକି ମୋତେ ଡାକିବ ଆଉ ମୁଁ ପ୍ରକଟ ହେବି। ତେଣୁ ହେ ମାତା, ଏବେ ମହିଷାସୁରର ପ୍ରକୋପରେ ଏ ମେଦିନୀ ପୃଥିବୀ ଭୟତ୍ରାସିତ ହେଉଛି, ତେଣୁ ହେ ଜନନୀ, ହେ ଅମ୍ବା, ହେ ମାତା, ଏ ସନ୍ତାନମାନଙ୍କର ଦୁଃଖକୁ ଆପଣ ଦୂର କରନ୍ତୁ, ଏ ଶତ୍ରୁକୁ ସଂହାର କରନ୍ତୁ, ଏ ମହିଷକୁ ବଧ କରନ୍ତୁ। ଯେବେ ଏଇଭଳି ଭାବରେ ସମସ୍ତେ ଡାକିଥିଲେ ଏବଂ ସମସ୍ତ ଦେବତାମାନଙ୍କର ତେଜ ପୁଞ୍ଜୀଭୂତ ହୋଇଥିଲା, ସେ ସମସ୍ତ ଦେବତାମାନଙ୍କର ତେଜରୁ ଅଷ୍ଟାଦଶ ଭୁଜାକୁ ଧାରଣ କରିକି ସେ ଭଗବତୀ ମହାଲକ୍ଷ୍ମୀ ପ୍ରକଟ ହୋଇଥିଲେ। ବ୍ରହ୍ମା ଆଦି ସମସ୍ତ ଦେବତାମାନେ ଅସ୍ତ୍ରଶସ୍ତ୍ର ତାଙ୍କୁ ପ୍ରଦାନ କରିଥିଲେ ଏବଂ ଭୟଙ୍କର ସିଂହ ଉପରେ ଆରୂଢ଼ ହୋଇକି ସେ ଭଗବତୀ ପ୍ରକଟ ହେଲେ। ସେ ଭଗବତୀଙ୍କୁ ଦେଖିକି ଦେବତାମାନେ ସ୍ତୁତି କରନ୍ତି ଆଉ ଭଗବତୀ ସମସ୍ତଙ୍କୁ ନିର୍ଭୟ ପ୍ରଦାନ କଲେ। ଭୟଂ ତ୍ୟଜନ୍ତୁ ଗିରିବାଣାଂ ମହିଷାନ୍ ମଦଞ୍ଚେତସ ହନିଷ୍ୟାମି ରଣେଦ୍ୟୈବ ବରଦୃପ୍ତଂ ବିମୋହିନମ୍। ହେ ଦେବତାମାନେ, ଭୟ ତ୍ୟାଗ କର, ନିର୍ଭୟ ହୁଅ, ସେ ମହିଷକୁ ମୁଁ ବଧ କରିବି ଏବଂ ତାକୁ ସଂହାର କରିବା ପାଇଁ ହିଁ ସମସ୍ତ ଦେବତାମାନଙ୍କର ତେଜ ଦ୍ୱାରା ମୁଁ ପ୍ରକଟ ହେଇଛି। ମୁଁ ସେହି ଭୁବନେଶ୍ୱରୀ ଆଦି ମାତା ମହାଲକ୍ଷ୍ମୀ। ଏହିଭଳି କହିକି ସେ ମାତା ଭୟଙ୍କର ଅଟ୍ଟହାସ କଲେ, ଆଉ ଏତେ ଭୟଙ୍କର ଅଟ୍ଟହାସ କଲେ କି ତାଙ୍କର ଅଟ୍ଟହାସ ଶ୍ରବଣ କରିକି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ କମ୍ପିବାକୁ ଲାଗିଲା। ମେରୁଶ୍ଚାଲ ଶବ୍ଦେନ ଦିଶ ସର୍ବା ପ୍ରପୂରିତା
ଭୟଂ ଜଗ୍ମୁସ୍ତଦା ଶ୍ରୁତ୍ୱା ଦାନବା ତତ୍ସ୍ୱନମ୍ ମହତ୍। ସୁମେରୁ ପର୍ବତ ପ୍ରକମ୍ପିତ ହେବାକୁ ଲାଗିଲା, ଦିଗ୍ ବିଦିଗ୍ ଥରିବାକୁ ଲାଗିଲା, ଆଉ ସେ ମାତାଙ୍କର ଗର୍ଜନା ତାଙ୍କର ଅଟ୍ଟହାସକୁ ଶୁଣିକି ଅସୁରମାନଙ୍କର ସ୍ତ୍ରୀମାନଙ୍କର ଗର୍ଭସ୍ରବିତ ହୋଇଗଲା, ଅସୁର ନାରୀମାନଙ୍କର ଗର୍ଭପାତ ହୋଇଗଲା। ଏତେ ଭୟଙ୍କର ଅଟ୍ଟହାସ ସେ ଜନନୀ କଲେ, ଆଉ ସେ ଅଟ୍ଟହାସକୁ ସେ ମହିଷ ବି ଶୁଣିଲା, ଶୁଣିକି ସେ ମହିଷର ବି ଛାତି ଥରିଗଲା, ଆଉ ତାହାର ଅସୁରମାନଙ୍କୁ ଡାକିକି ପଚାରିଲା, ମହିଷୋପି ସ୍ୱନମ୍ ଶ୍ରୁତ୍ୱା ଚୁକୋପ ମଦଗର୍ଭିତ। ସେ ମଦଗର୍ଭିତ ମହିଷ ସେ ମାତାଙ୍କର ଅଟ୍ଟହାସକୁ ଶ୍ରବଣ କରିକି ପଚାରେ କି ହେ ଦୈତ୍ୟମାନେ, ହେ ଦାନବମାନେ, ଇଏ ଭୟଙ୍କର ଅଟ୍ଟହାସ କିଏ କରୁଛି? ଯେଉଁ ଅଟ୍ଟହାସକୁ ଶ୍ରବଣ କରିକି ସମସ୍ତ ଅସୁରମାନଙ୍କ ହୃଦୟ ଭିତରେ ବି ଭୟ ଉତ୍ପନ୍ନ ହେଉଛି, ଅସୁର କାମିନୀମାନେ ନାରୀମାନେ ଭୟଭୀତ ହେଉଛନ୍ତି, କୌଣସି ଦେବତାର ସାମର୍ଥ୍ୟ ନାହିଁ ମୋ ରାଜ୍ୟରେ ଏଇଭଳି ଅଟ୍ଟହାସ କରିବାର, କାରଣ ମୁଁ ଇନ୍ଦ୍ର ଆଦି ସମସ୍ତ ଦେବତାଙ୍କ ଉପରେ ବିଜୟ ପ୍ରାପ୍ତ କରିଛି, ବ୍ରହ୍ମା ଶଙ୍କର ଶିବ ବି ମୋ ଠାରୁ ପରାଜୟ ହୋଇଛନ୍ତି, ସେମାନେ ବି ମୋ ରାଜ୍ୟରେ ଏଇଭଳି ଦୁଃସାହସ କରିବା ପାଇଁ ସାମର୍ଥ୍ୟ ରଖିବେ ନାହିଁ। ତେଣୁ କିଏ ଅଛି ଯେ ଏଇଭଳି ସିଂହନାଦ କରିଛି? ଏ ଦୂତ ଯା ଯାଇକି ଦେଖିକି ଆ, କିଏ ଏଇଭଳି ସିଂହନାଦ କରୁଛି କହିକି ସେ ଦୂତକୁ ସେ ମହିଷ ପଠେଇଲା। ସେ ସମୟରେ ସେ ଭଗବତୀ ସେ ମାତା ସୁମେରୁ ପର୍ବତର ଗୋଟେ ଶିଖର ଉପରେ, ଗୋଟେ ପାଷାଣ ଉପରେ ବିରାଜମାନ ଥିଲେ, ଆଉ ତାଙ୍କ ସମ୍ମୁଖରେ ସେ ଭୟଙ୍କର ବନରାଜ ସିଂହ ବିରାଜମାନ ଥିଲା। ଅଷ୍ଟାଦଶ ଭୁଜା ଅନେକ ଅସ୍ତ୍ରଶସ୍ତ୍ର ସେ ମାତା ଧାରଣ କରିଛନ୍ତି, ଚକ୍ର ଗଦା ପାସ ବାଣ କାଲ ଦଣ୍ଡ, ଗୋଟେ ହସ୍ତରେ ମଧୁପାତ୍ର ଧାରଣ କରିଛନ୍ତି ଆଉ ବାର ବାର ମଧୁପାନ କରୁଛନ୍ତି, ଗୋଟେ ହସ୍ତରେ ଘଣ୍ଟନାଦ କରୁଛନ୍ତି, ମଝିରେ ମଝିରେ ଶଙ୍ଖନାଦ କରୁଛନ୍ତି, ନାନା ଦେବୀମାନେ ସେ ଭଗବତୀଙ୍କୁ ସେବା କରୁଛନ୍ତି। ଆଉ ସେ ସମୟରେ ସେ ଦୂତ ଆସିକି ପହଞ୍ଚିଲା ଆଉ ମାତାଙ୍କୁ ଦର୍ଶନ କଲା। ସର୍ବାଙ୍ଗଭୂଷଣା ନାରୀ ସର୍ବରତ୍ନୋପଶୋଭିତା ନମାନୁଷୀ ନାସୁରୀ ସା ଦିବ୍ୟ ରୂପା ମନୋହରା ସିଂହରୁଢ଼ା ଯୁଧଧରା ଚାଷ୍ଟାଦଶକରାବରା ସାନନ୍ଦ କୁରୁତେ ନାରୀ ଲକ୍ଷତେ ମଦଗର୍ଭିତା। ନାନା ଆଭୂଷଣ ଦ୍ୱାରା ଭୂଷିତ ହୋଇକି ସେ ଦେବୀ, ସେ ନା ମାନୁଷୀ, ସେ ନା ଅସୁରୀ, ସେ ନା ଦେବୀ, ଦିବ୍ୟ ରୂପ ଧାରଣ କରିକି ବିରାଜମାନ ଅଛନ୍ତି। ସିଂହରୁଢ଼ା ଯୁଧଧରା ଦିବ୍ୟ ସିଂହ ଉପରେ ବିରାଜମାନ ଅଛନ୍ତି, ନାନା ଅସ୍ତ୍ରଶସ୍ତ୍ର ଧାରଣ କରୁଛନ୍ତି ଆଉ ଆନନ୍ଦରେ ଅଟ୍ଟହାସ କରୁଛନ୍ତି। ସେ ଅଟ୍ଟହାସକୁ ଶୁଣିକି ସେ ଦୂତମାନଙ୍କର ବି ପାଖକୁ ଯିବା ପାଇଁ ସାହସ ହେଲାନି, ଦୂରରୁ ଦେଖୁଛନ୍ତି ଇଏ କିଏ ବିରାଜମାନ ହେଇଛି, କୋଟି କୋଟି ସୂର୍ଯ୍ୟ ସମାନ ତେଜ ୟାଙ୍କ ଦେହରୁ ପ୍ରକଟ ହେଉଛି, ୟାଙ୍କୁ ଦେଖିଲେ ଭୟ ଲାଗୁଛି, ଇଏ କେଉଁ ଦେବୀ ପ୍ରକଟ ହେଇଛନ୍ତି? ଏଇଭଳି ବିଚାର କରିକି ଦୂରରୁ ହିଁ ଦେଖିକି ଦୂତମାନେ ଫେରି ଆସିଲେ, ପାଖକୁ ଯିବା ପାଇଁ ସାହସ କଲେନି, ଆଉ ଯାଇକି ମହିଷାସୁରକୁ କହିଲେ କି ହେ ମହାରାଜ, ସୁମେରୁ ପର୍ବତର ଶିଖର ଉପରେ ଜଣେ ଅଷ୍ଟାଦଶ ଭୁଜାକୁ ଧାରଣ କରିକି ସିଂହ ଉପରେ ଆରୂଢ଼ ହେଇକି ଜଣେ ଦିବ୍ୟ ମନୋହରୀ ଦେବୀ ବିରାଜମାନ ଅଛନ୍ତି, ଯାହାଙ୍କର ଶ୍ରୀଅଙ୍ଗରୁ କୋଟି କୋଟି ସୂର୍ଯ୍ୟର ଆଭା ପ୍ରକଟ ହେଉଛି, ଅଷ୍ଟାଦଶ ଭୁଜାରେ ନାନା ଅସ୍ତ୍ରଶସ୍ତ୍ର ଧାରଣ କରୁଛନ୍ତି, ଆଉ ଯେବେ ଘଣ୍ଟା ନାଦ କରୁଛନ୍ତି ସେ ଘଣ୍ଟା ନାଦରେ ସେ ପର୍ବତ ଶିଖରମାନେ ଭାଙ୍ଗି ଭାଙ୍ଗି ତଳେ ପଡ଼ୁଛି, ବାର ବାର ମଧୁପାନ କରୁଛନ୍ତି, ତାଙ୍କୁ ଦେଖିକି ଆମକୁ ବି ଭୟ ଲାଗିଲା। ତେଣୁ ମହିଷାସୁର ଶୁଣିକି ଟିକେ ବିଚାର କଲା ଆଉ ଚିନ୍ତା କଲା କି ମୁଁ ତ୍ରୈଲୋକ୍ୟ ବିଜୟୀ, ତ୍ରିଲୋକକୁ ବିଜୟ କରିଛି, ଆଉ ଏ ଯାଏ କୁମାରା ଅଛି, ବିବାହ ଏ ଯାଏ ମୋର ହେଇନି, ତେଣୁ ତ୍ରୈଲୋକ୍ୟରେ ମୋର ସଙ୍ଗିନୀ ହେବା ଯୋଗ୍ୟା ଏ ଯାଏ ନାରୀ ମୁଁ ପାଇନି, ନିଶ୍ଚିତ ହିଁ ଇଏ ଦେବୀ ମୋର ସଙ୍ଗିନୀ ହେବା ପାଇଁ ଯୋଗ୍ୟ।
ଯାହାର ଅଟ୍ଟହାସରେ ପର୍ବତ ଶିଖରମାନେ ଭାଙ୍ଗି ଭାଙ୍ଗି ପଡ଼ୁଛି, ସେ ଦେବୀକୁ ହିଁ ମୋର ମହିଷୀ ବନେଇବି, ମୋର ସଙ୍ଗିନୀ ବନେଇବି, କାମିନୀ କରେଇବି। କରୋମି ପଟ୍ଟ ମହିଷୀ ତାମ ମରାଲ ଭ୍ରୁବମ ମୁଦା, ସେ ମରାଲ ବଦନୀ ହଂସ ବଦନୀକୁ ମୋର ମହିଷୀ କରିବି। ତେଣୁ ତାର ପ୍ରଧାନମନ୍ତ୍ରୀକୁ ଦୂତ ବନେଇକି ପଠେଇଲା, ଏ ପ୍ରଧାନମନ୍ତ୍ରୀ ଯା ମୋର ବିବାହର ପ୍ରସ୍ତାବ ନେଇକି ଯା, ଆଉ ସେ ଦେବୀକୁ ବିବାହ ପ୍ରସ୍ତାବ ଦେ କି ଏ ମହିଷାସୁରର କାମିନୀ ହେଇକି ତ୍ରୈଲୋକ୍ୟ ବିଜୟୀ ମହିଷାସୁର ସହିତ ବିବାହ କରିକି ଦେବତାମାନଙ୍କୁ ବି ଦୁର୍ଲଭ ଭୋଗକୁ ତୁ ସ୍ୱୀକାର କର, ଆନନ୍ଦରେ ଉପଭୋଗ କର। ଆଉ ଯଦି ତୁ ମୋର ପାଟ ମହିଷୀ ହେବାର ପ୍ରସ୍ତାବକୁ ସ୍ୱୀକାର କରିଦେଉ, ତାହେଲେ ମୁଁ ତତେ ସ୍ୱାମିନୀ ମାନିକି ତୋର ଦାସ ହେଇକି ରହିବି। ତେଣୁ ସେ ପ୍ରଧାନମନ୍ତ୍ରୀ ଆନନ୍ଦରେ ଗଲା ମହିଷାସୁର ଦୂତ ହେଇକି, ଆଉ ଦେବୀଙ୍କୁ ଦେଖିଲା, ଯଦ୍ୟପି ଭୟ ଲାଗୁଥାଏ ତଥାପି ସମ୍ବାଦ ନେଇକି ଗଲା, ଆଉ କହିଲା, ହେ ଦେବୀ, ମୁଁ ମହିଷାସୁର ଦୂତ ହେଇକି ଆସିଛି। କାଶିତ୍ୱମ ମଧୁରା ଲାପେ କିମତ୍ରା ଗମନମ କୃତମ, ହେ ଦେବୀ ତୁ କିଏ, ତୋର ଆଗମନ କେଉଁଠୁ ହେଇଛି, ଆଉ କେଉଁ ପ୍ରୟୋଜନରେ ତୁ ଏଇଠି ବସିଛୁ, ତୋର ପରିଚୟ କ'ଣ। ଯେବେ ଏଇଭଳି ପରିଚୟ ଦୂତ ପଚାରିଲା, ସେ ଦେବୀ ହସିଲେ, କହିଲେ, ହେ ଦୂତ, ତୁ ମୋର ପରିଚୟ ପଚାରୁଛୁ, ମୋର ପରିଚୟ, ମୋର ସ୍ୱରୂପ, ମୋର ରୂପ, ମୋର ତତ୍ତ୍ୱକୁ ଜାଣିବା ବ୍ରହ୍ମାଙ୍କର ବି ସାମର୍ଥ୍ୟରେ ନାହିଁ, ବେଦ ବି ମୋତେ ଜାଣିପାରେ ନାହିଁ, ତଥାପି ହେ ଦୂତ, ସମସ୍ତ ଦେବତାମାନଙ୍କର ସ୍ତୁତିରେ ପ୍ରସନ୍ନ ହେଇକି ଅସୁର ସଂହାର କରିବା ପାଇଁ ମନ୍ତ୍ରୀବରୀ ଅସୁରାଣାମ ବୈ ଜନନୀ ବିଦ୍ଧିମାମ କିଲ ମହାଲକ୍ଷ୍ମୀମିତି ଖ୍ୟାତାମ ସର୍ବଦୈତ୍ୟ ନିଷୂଦିନୀ। ହେ ମନ୍ତ୍ରୀ, ସୁରାଡ଼ାମ ବୈ ଜନନୀ, ମୁଁ ଦେବତାମାନଙ୍କର ମାତା, ମୁଁ ଦେବତାମାନଙ୍କର ଜନନୀ, ଆଉ ଦେବତାମାନଙ୍କର ଆହ୍ୱାନ ଦ୍ୱାରା, ଦେବତାମାନଙ୍କର ସ୍ତୁତି ଦ୍ୱାରା ହିଁ ମୋର ପ୍ରାଦୁର୍ଭାବ ହେଇଛି। ଆଉ ମୁଁ କିଏ, ସ୍ୱୟଂ ମାତା କହନ୍ତି, ମହାଲକ୍ଷ୍ମୀ ମିତି ଖ୍ୟାତା, ମୁଁ ସାକ୍ଷାତ ମହାଲକ୍ଷ୍ମୀ। ସର୍ବ ଦୈତ୍ୟ ନିଷୂଦିନୀ, ସମସ୍ତ ଦୈତ୍ୟମାନଙ୍କୁ ସଂହାର କରିବା ପାଇଁ ହିଁ ମୋର ପ୍ରାଦୁର୍ଭାବ ହେଇଛି। ତେଣୁ ମହିଷାସୁରକୁ ଯିଏ ମର୍ଦ୍ଦନ କରୁଛନ୍ତି, ସେ ସାକ୍ଷାତ ମହାଲକ୍ଷ୍ମୀ। ଗଚ୍ଛତମ ମହିଷମ ପାପମ ବଦ ମଦ୍ୱଚନାଦିଦମ ଗଚ୍ଛ ପାତାଳ ମଧୁନା ଜୀବିତେ ଛୟା ୟଦସ୍ତିତେ। ତେଣୁ ହେ ମନ୍ତ୍ରୀ, ଯା ଯାଇକି ତୋର ସ୍ୱାମୀ ମହିଷକୁ କହିଦେ, ଯଦି ତାର ବଞ୍ଚିବାର ଇଚ୍ଛା ଥାଏ, ତାହେଲେ ଏଇ ସମୟରେ ପାତାଳକୁ ଚାଲିଯାଉ, ସେ ପାତାଳକୁ ଯାଉ କି ଅନ୍ୟ କେଉଁଠିକି ଚାଲିଯାଉ, କିନ୍ତୁ ଯଦି ମୋ ସମ୍ମୁଖକୁ ଆସିଲା, ସେ ମହିଷର ଆଉ ଜୀବନ ରହିବନି। ଯୁଗେ ଯୁଗେ ମହାମୂଢ଼ ହସ୍ତାତ୍ ତତ୍ସଦୃଶା କିଲ ଅସଂଖ୍ୟାତାସ୍ତଥା ତ୍ୱାମ ବୈ ହନିଷ୍ୟାମି ରଣାଙ୍ଗଣେ। ହେ ମନ୍ତ୍ରୀ, ଆଜି ନୁହେଁ, ଯୁଗେ ଯୁଗେ, ହେ ମହାମୂଢ଼, ତୁ ବି ମହାମୂଢ଼, ଆଉ ତୋ ସ୍ୱାମୀ ବି ମହାମୂର୍ଖ, ଯାଇକି କହିଦେ, ପ୍ରତି ଯୁଗରେ, ଯୁଗେ ଯୁଗେ, ଯେବେ ଯେବେ ବି ପାପୀ ଅଧର୍ମୀମାନେ ବଢ଼ିଛନ୍ତି, ମୁଁ ପ୍ରତି ଯୁଗରେ ସେ ଦୈତ୍ୟମାନଙ୍କୁ ସଂହାର କରେ। ତେଣୁ ମୁଁ ସେ ଦୈତ୍ୟମାନଙ୍କର କାଲ ସ୍ୱରୂପିଣୀ ମହିଷକୁ ଭଲ ଭାବରେ ବୁଝେଇ ଦେବୁ, ମୁଁ ଦେବୀ ନୁହେଁ, ତାର କାଲ ହିଁ ଅଷ୍ଟାଦଶ ଭୁଜା ଦେବୀ ରୂପରେ ଏଇଠି ବିରାଜମାନ ଅଛି। ସ୍ତ୍ରୀ ରୂପ ମତୁଲମ କୃତ୍ୱା ସତ୍ୟମ ହନ୍ତୁ କୃତାଗସମ, ବ୍ରହ୍ମାଙ୍କର ବରଦାନକୁ ସତ୍ୟ କରିବା ପାଇଁ ମୁଁ ସ୍ତ୍ରୀ ରୂପ ଧାରଣ କରିକି ପ୍ରକଟ ହେଇଛି, କିନ୍ତୁ ବାସ୍ତବରେ ମୁଁ ନା ସ୍ତ୍ରୀ ନା ପୁରୁଷ, ମୁଁ ତ ସେ ବ୍ରହ୍ମ ସ୍ୱରୂପିଣୀ, ସେ ବ୍ରହ୍ମର ହିଁ ସଙ୍ଗିନୀ। ତେଣୁ ୟତେଚ୍ଛ ଗଚ୍ଛ ବା ମୂଢ଼ ପାତାଳମ ପନ୍ନଗାବୃତମ, ସେ ମହିଷକୁ ଯାଇକି ବୁଝେଇ ଦେ, ସର୍ପମାନଙ୍କ ଦ୍ୱାରା ଆବୃତ ସେ ପାତାଳକୁ ପଳେଇ ଯାଉ କି ଅନ୍ୟ କେଉଁଠି ପଳେଇ ଯାଉ। ଆଉ ସେ ମାତା ହୁଙ୍କାର କଲେ, ଆଉ ସେ ମାତାଙ୍କର ହୁଙ୍କାର ଶୁଣିକି ସେ ଦୂତ ବି ମହାମନ୍ତ୍ରୀ ବି ଭୟଭୀତ ହେଇକି ପଳେଇ ଆସିଲା। ଆଉ ମହିଷାସୁରକୁ
ସବୁ କଥା କହିଲା କି ହେ ମହିଷାସୁର, ସେ ମହା ମଦୋନ୍ମତି ମହାଗର୍ଭିଣୀ ନାରୀ ଏଇଭଳି ଏଇଭଳି ଆପଣଙ୍କୁ ଉତ୍ତର ଦେଲା କି ଯଦି ଜୀବନ ବଞ୍ଚେଇବା ପାଇଁ ଚାହୁଁଛୁ ତାହେଲେ ପାତାଳକୁ ଚାଲିଯା। ମହିଷାସୁର ଶୁଣିକି ଆଉ ଅହଙ୍କାରରେ ଫୁଲିଗଲା। ରାଜନ୍ ଦେବୀ ବରାରୋହା ସିଂହସ୍ୟୋପରି ସଂସ୍ଥିତା ଅଷ୍ଟାଦଶ ଭୁଜା ରମ୍ୟା ବରାୟୁଧ ଧରା ପରା। ସେ ଦେବୀ ସିଂହ ଉପରେ ବିରାଜମାନ ଅଛନ୍ତି, ଅଷ୍ଟାଦଶ ଭୁଜ ତାଙ୍କର ଶୋଭା ପାଉଛି। ଆଉ ଯେବେ ମୁଁ ଆପଣଙ୍କର ପ୍ରସ୍ତାବ ଦେଲି କି ମୋର ସ୍ୱାମୀ ମହିଷାସୁର ଆପଣଙ୍କ ପାଇଁ ବିବାହର ପ୍ରସ୍ତାବ ପଠାଇଛନ୍ତି କି ମହିଷାସୁରକୁ ବିବାହ କର ଆଉ ତ୍ରୈଲୋକ୍ୟର ସୁଖକୁ ଉପଭୋଗ କର, ସେ ସମୟରେ ହେ ସ୍ୱାମୀ ସେ ଦେବୀ ଯାହା ଉତ୍ତର ଦେଲେ ମୋତେ ଆପଣଙ୍କ ସମ୍ମୁଖରେ କହିବା ପାଇଁ ବି ସଙ୍କୋଚ ଲାଗୁଛି। ମହିଷାସୁର କହିଲା, କହ ମଦୋନ୍ମତି ନାରୀ ହିଁ ମୋର ସଙ୍ଗିନୀ ହେବା ଯୋଗ୍ୟ, ମୁଁ ତାର କଥାରେ ଦୁଃଖ କରିବିନି, ତୁ କହ। ତ ମନ୍ତ୍ରୀ କହିଲା, ସେ ଦେବୀ କହିଲେ କି ଯା ତୋର ମହିଷକୁ କହିଦେବୁ, ସେ ଭେଷାକୁ କହିଦେବୁ କି କୌଣସି ମହିଷୀ ହିଁ ତା ସହିତ ବିବାହ କରିବ। କେଉଁ ଜଗତରେ ନାରୀ ଥିବ କି ଜଣେ ଘାସ ଖାଉଥିବା ମହିଷୀକୁ ବିବାହ କରିବ? ମୁଁ ତା ମାତା ସମାନ ମାଦୃଷି ମନ୍ଦ ବୁଦ୍ଧେ କିମ୍ ପଶୁ ଭାବମ୍ ଭଜେଇ ଦେହି, ମୋ କ'ଣ ବୁଦ୍ଧି ଖରାପ ହେଇଯାଇଛି ଯେ ଗୋଟେ ପଶୁକୁ ଯାଇକି ବିବାହ କରିବି? ସେ ତା ମାତା ସମାନ ଜଣେ ମହିଷୀକୁ ଖୋଜୁ ଯାହାର ବଡ଼ ବଡ଼ ସିଂ ଥିବ, ଲମ୍ବା ଲାଞ୍ଜ ଥିବ, ଘାସ ଚରୁଥିବ, ତା ସହିତ ସେ ବିବାହ କରୁ? ସେ ମୋର ଯୋଗ୍ୟ ନୁହେଁ ବୋଲିକି ଆପଣଙ୍କର ବିବାହ ପ୍ରସ୍ତାବକୁ ସେ ଖଣ୍ଡନ କରିଦେଲେ। ମହିଷାସୁର ଶୁଣିଲା, ଗଚ୍ଛ ବା ଦୁଷ୍ଟମ ପାତାଳମ ଜୀବିତ ଇଚ୍ଛୟା ୟଦସ୍ଥିତେ, ଆଉ ଯଦି ବଞ୍ଚିବାର ଇଚ୍ଛା ଅଛି ପାତାଳକୁ ଚାଲିଯା, ଏଭଳି ସେ ଦେବୀ ଉତ୍ତର ଦେଇଛନ୍ତି। ତେବେ ମହିଷାସୁର ଟିକେ ବିଚାର କଲା, ସମସ୍ତ ଦେବତା ମୋତେ ଭୟ କରନ୍ତି, ତ୍ରିଭୁବନରେ କୌଣସି ଦେବତା କି ଦେବୀ ନାହାନ୍ତି ଯିଏ ମୋ ସମ୍ମୁଖକୁ ଆସିପାରିବେ, ଆଉ ଏ ଦେବୀ ମୋତେ ବି ଭୟ କରୁନି, ମାନେ ନିଶ୍ଚିତ ହିଁ ଏ କୌଣସି ସାମାନ୍ୟ ନାରୀ ନୁହେଁ। ତେଣୁ ସମସ୍ତ ମନ୍ତ୍ରୀମାନଙ୍କୁ ଅସୁରମାନଙ୍କୁ ବସିଲା, ଆଉ ବସେଇକି ମନ୍ତ୍ରଣା କଲା। ବିରୂପାକ୍ଷ ଦୁର୍ଦ୍ଧର୍ଷ ତ୍ରିନେତ୍ର ତାମ୍ର ବିଡ଼ାଲାକ୍ଷ ଏସବୁ ତାର ମନ୍ତ୍ରୀମାନେ ଅସୁରମାନେ ସମସ୍ତଙ୍କୁ ବସେଇକି ବିଚାର କଲା କି କ'ଣ କରାଯିବ, ଆଉ ତାମ୍ରକୁ ପଠେଇଲା। ତାମ୍ର ନାମ ଗୋଟେ ଅସୁରକୁ ପଠେଇଲା। ଗଚ୍ଛ ତାମ୍ର ମହାଭାଗ ଯୁଦ୍ଧାୟ କୃତ ନିଶ୍ଚୟ ତାମାନୟ ବରାରୋହମ୍ ଜିତ୍ୱା ଧର୍ମେଣ ମାନିନିମ୍। ଏ ତାମ୍ର ତୁ ଯା, ଆଉ ସାମ ଦାମ ଦଣ୍ଡ ଭେଦ ସବ ପ୍ରୟୋଗ କର, ଆଉ ଯେକୌଣସି ଉପାୟରେ ସେ ମାନିନୀ ସେ ମାନବତୀ ସେ ନାରୀକୁ ମୋ ପାଖକୁ ନେଇକି ଆ। ଆଉ ସେ ତାମ୍ର ସେ ଦେବୀଙ୍କ ପାଖକୁ ଗଲା। ସେ ଦେବୀ ସିଂହ ଉପରେ ବିରାଜମାନ ଅଛନ୍ତି, ଆଉ ବାର ବାର ମଧୁପାନ କରୁଛନ୍ତି। ଆଉ ସେ ତାମ୍ର ବି ସେ ଦେବୀଙ୍କୁ ପ୍ରସ୍ତାବ ଦେଲା କି ହେ ଦେବୀ, ମୋ ସ୍ୱାମୀ ମହିଷାସୁର ଆପଣଙ୍କ ପାଖକୁ ବିବାହ ପ୍ରସ୍ତାବ ପଠାଇଛନ୍ତି, ଆପଣ ତାଙ୍କ ସହିତ ବିବାହ କରନ୍ତୁ ଆଉ ସମସ୍ତ ତ୍ରୈଲୋକ୍ୟ ସୁଖକୁ ଉପଭୋଗ କରନ୍ତୁ। ସେ ଦେବୀ ତାମ୍ରକୁ କହିଲେ, ଗଚ୍ଛ ତାମ୍ର ପତିମ୍ ବ୍ରୋହି ମୁମୂର୍ଷୁ ମନ୍ଦ ଚେତସାମ୍ ମହିଷମ୍ ଚାତି କାମାର୍ଥ ମୂଢ଼ ଜ୍ଞାନ ବିବର୍ଜିତମ୍ ଯଥା ତେ ମହିଷୀ ମାତା ପ୍ରୌଢ଼ାୟ ବଶଭକ୍ଷିଣୀ ନାହଂ ତଥା ଶୃଙ୍ଗବତୀ ଲମ୍ବ ପୃଚ୍ଛା ମହୋଦରୀ। ରେ ତାମ୍ର ଯା, ଯାଇକି ସେ ମୁମୂର୍ଷୁ, ମୁମୂର୍ଷୁ ମାନେ ଯାହାର ଜୀବନ ଆଉ ଅଳ୍ପ ସମୟ ଅଛି, ଯେ ଶୀଘ୍ର ମରିବାକୁ ଅଛି, ସେ ମ୍ରିୟମାଣ ମୁମୂର୍ଷୁ ମହିଷକୁ କହିଦେ, ସେ କାମୁକ ମୂଢ଼ ଜ୍ଞାନ ବିବର୍ଜିତା ଅତି ମୂର୍ଖ ମହିଷକୁ କହିଦେ କି ମୋତେ ବରଣ କରିବାର ଯୋଗ୍ୟତା ତାର ନାହିଁ। ନାହଂ ତଥା ଶୃଙ୍ଗ
वती लंब पूछा महोदरी ता समान मोर श्रृंगन सिंह नाई कि मोर लांज नाई तेणु से ता समान गोटे महिषी को खोजू और से महिषी सहित ही विवाह करू कारण हे ताम्र मु ना शिव को वरण करी ना विष्णु को वरण करी ना ब्रह्मा को वरण करी ना कौनसी देवता को वरण करी और माता निजर स्वामी परिचय दियंती मु से परब्रह्मंकर संगीनी जे सदैव निर्लिप्त ही कि थांती समस्त गुण ठारू जे परे जे कौनसी विषय रे लिप्त ही कि थांती न थांती जे साक्षात मायापति सचराचर जगत को जे निज माया रे आवृत करिकि अछंती मु सही परब्रह्मंकर संगीनी और सदैव तांक सहित थाए और तांकु छाड़िकि मु अन्य कहा को वरण करिवि नाही तो सिद्धांत दृष्टि देखा जाए ये भुवनेश्वरी अन्य कहीं नुहे साक्षात श्री राधिका ही एवं से परब्रह्म श्री कृष्ण ही स्वयं माता कहंती नाहम पतिवराम नारी वर्तते मे पतिम प्रभु सर्वकर्ता सर्वसाक्षी यकर्ता निष्पृह स्थिर मु मोर प्रभु को छाड़िकी अन्य कहा को वर्ण करी नाही और मोर प्रभुंकर स्वभाव केमती सर्वकर्ता ए समस्त जगत र कर्ता होचंती मोर स्वामी सर्वसाक्षी समस्तंकर साक्षी होचंती मोर स्वामी निष्पृह तांकर कहा प्रति कौनसी आसक्ति नाही को जागर से लिप्त ही के रहंती अत्यंत निर्लिप्त निर्गुणो निर्ममो अनंतो निरालंबो निराश्रय सर्वज्ञ सर्वग साक्षी पूर्ण पूर्णाशय शिव से निर्गुण निर्गुण माने सत्व रज तम ठारु ऊर्धरे से निर्गुण तांकर कहा प्रति ममता नाही से सर्वज्ञ सर्वज्ञ माने प्रत्येक ब्रह्मांड रे प्रत्येक लोक रे प्रत्येक देश रे प्रत्येक प्रदेश रे प्रत्येक नगर रे प्रत्येक ग्राम रे और प्रत्येक परिवार रे प्रत्येक जीव प्रत्येक मनुष्य प्रतिक्षण जहाँ चिंतन करुची और जहाँ कर्म करुची ताकू जे प्रतिक्षण जानती और तदनुरूप ताकू फल प्रदान करती ताकू सर्वज्ञ बोली कहा जाए से परब्रह्म परमात्मा को छाड़ी देले सर्वज्ञ केही हेई पारिबे नाही हाँ जणे जणे सिद्धि प्राप्त करिकि अंतर्यामी हेई पारिबे अंतर्यामी माने मन कथा को जानी जीवे एमती सिद्धि माने अच्छी ताकु सिद्ध कले सामना व्यक्ति जहाँ भावुची से अंतर कथा को जानी जीव बागेश्वर बाबा भलिया किंतु सर्वज्ञ कौनसी मनुष्य ही पारिबनी सर्वज्ञ केवल परमात्मा हेबे तेणु सर्वज्ञ सर्वग साक्षी पूर्ण पूर्णाशय शिव जे समस्तंकर साक्षी और परिपूर्ण सर्ववासक्षम शांतम सर्वदृक् सर्वभावन तम त्यक्त्वा महिषम मंदम कथम सेवितुमुत्सहे एइभली मोर स्वामी को छाड़िकी से परमात्मा परब्रह्म को छाड़िकी मुसे महिष को वरण करी तेणु ये देवींकर वचन को जदि समीक्षा करा जाए तांको स्वामी से परब्रह्म साक्षात श्रीकृष्ण और श्री राधिका ही भुवनेश्वरी रूप रे ए महिष मर्दिनी रूप रे प्रकट ही चंती यदि ए भावना वैष्णव मानकर ही जाए ताहले देवी को के भय करिवो से देवी को देखिले केबे जानकी माता सीतांकर दर्शन हब केबे श्री राधिकांकर दर्शन हब कि आम राधा राणी ही अष्टादश भुज धारण करिकी विराजमान अछंती तो एई भली भाव रे से देवी से ताम्र को कहिले कल्पांत सदृशम नादम चक्रे दैत्य भयावहम इत्युक्त्वा सतदा देवी जगर्ज भृशमद्भुतम एइभली कहिकि से माता एइभली भयंकर गर्जना कले से गर्जनारे चकंपे वसुधा चेतुलस्तेन शब्देन भूधरा गर्भाश्च दैत्य पत्नी नाम शस्त्र सुगर्ग जितस्वनात से गर्जना को सुनी कि पृथ्वी कंपिवा को लागिला देव नारी मानकर गर्भ स्खलित ही गला
ଆଉ ସେ ଶବ୍ଦକୁ ଶୁଣିକି ତାମ୍ର ଶୁତ୍ୱା ଚତ ଶବ୍ଦମ ଭୟତ୍ରସ୍ତ ମନାସ୍ତଦା, ସେ ତାମ୍ର ଯେ ଦୂତ ହେଇକି ଯାଇଥିଲା ସେ ବି ଭୟଭୀତ ହେଇଗଲା ଆଉ ବିଚାର କଲା ୟାଙ୍କ ସମ୍ମୁଖରେ ବେଶୀ ସମୟ ରହିବା ଉଚିତ ନୁହେଁ, ତେଣୁ ସିଧା ଗଲା ମହିଷାସୁର ପାଖକୁ। ଆଉ ମହିଷାସୁରକୁ ସବୁ କଥା କହିଲା କି ହେ ମହିଷ ସେ ଦେବୀ ସର୍ବଜୟୀ, ଆଉ ସେ ଦେବୀ ଆମକୁ ଯୁଦ୍ଧ ପାଇଁ ବାର ବାର ଆହ୍ୱାନ କରୁଛନ୍ତି। ତେଣୁ ମହିଷାସୁର ଆଉ ଗୋଟେ ଅସୁରକୁ ପଠେଇଲା, ବିଡ଼ାଲାକ୍ଷ ମହାରାଜ ମିତ୍ୟୁବାଚ କୃତାଞ୍ଜଲି। ବିଡ଼ାଲାକ୍ଷ ନାମକ ଦୈତ୍ୟ ଥିଲା, ସେ ବିଡ଼ାଲାକ୍ଷକୁ ମହିଷାସୁର ପଠେଇଲା, ହେ ବିଡ଼ାଲାକ୍ଷ ତୁ ଯା, ଏବଂ ତା ସହିତ ଦୁର୍ମୁଖ ଆଉ ବାସ୍କଲ ଏ ଦୁଇ ଦୈତ୍ୟକୁ ପଠେଇଲା କି ଯାଅ, ଆଉ ମଧୁର କଥାରେ ଚଳିବନି, ଯଦି ସେ ଦେବୀ ମୋ ପ୍ରସ୍ତାବକୁ ସ୍ୱୀକାର ନ କରେ ତାର କେସ ଧରିକି ଘୋଷାଡ଼ି ଘୋଷାଡ଼ି ନେଇକି ଆସ, ତା ସହିତ ଯୁଦ୍ଧ କର ଆଉ ତାକୁ ଜୀବିତ ନେଇକି ଆସ, ଆଉ ମୁଁ ତାକୁ ମୋର ପାଟ ମହିଷୀ ରୂପରେ ବରଣ କରିବି। ତ ବାସ୍କଲ ଦୁର୍ମୁଖ ଏ ଦୁର୍ଧର ସେ ଦେବୀଙ୍କ ପାଖକୁ ଗଲେ ଆଉ ପୁନଃ ପ୍ରସ୍ତାବ ଦେଲେ, ହେ ଦେବୀ ଆମେ ବାର ବାର ନିବେଦନ କରୁଛୁ କିନ୍ତୁ ତୁ ଆମର ପ୍ରସ୍ତାବକୁ ସ୍ୱୀକାର କରୁନୁ, ଆଉ ଥରେ ପ୍ରସ୍ତାବ ଦେଉଛୁ ଏବେ ବି ମାନିଯା, ତୁ ସାମାନ୍ୟ ଅବଲା ଆଉ ନାରୀ ହେଇକି ଯେଉଁଠି ବ୍ରହ୍ମା ବିଷ୍ଣୁ ମହେଶ ସମର୍ଥ ହେଲେନି, ତୁ ସେ ମହିଷାସୁର ସହିତ ଯୁଦ୍ଧ କରିବା ପାଇଁ ଚାହୁଁଛୁ, ତୋର ସେ ଭୟଙ୍କର ଦୁର୍ଦ୍ଦଶାକୁ ଆମେ ଦେଖିପାରିବୁନି, ତୁ ତ ମହିଷାସୁରର ବାମାଙ୍ଗରେ ବିରାଜମାନ ହେଲେ ହିଁ ସୁନ୍ଦର ଦେଖାଯିବୁ, ତେଣୁ ପ୍ରସ୍ତାବକୁ ମାନିଯା, ଏ ଅଭିମାନକୁ ଛାଡ଼। ପୁନଃ ସେ ମାତା ହୁଙ୍କାର କଲେ, ପାତାଳମ୍ ଗଚ୍ଛ ସଂଗ୍ରାମମ୍ କୁରୁବା ମୟା, ୟା ତ ଶୀଘ୍ର ପାତାଳକୁ ପଳେଇ ଯାଅ ଯେତେ ଅସୁର, ନହେଲେ ମୋ ସହିତ ଯୁଦ୍ଧ କର। ରଣେ ଯାତେ ସହସ୍ରାକ୍ଷ ନିର୍ଭୟଶ୍ୟାଦିତି ଧ୍ରୁବମ୍, ସେ ମହାରଣରେ ହି ମୁଁ ସନ୍ତୁଷ୍ଟ ହେବି, ମୋ ସହିତ ଯୁଦ୍ଧ କର। ଏବଂ ସେ ବାସ୍କଲ ଆଉ ଦୁର୍ମୁଖ ସେ ଦେବୀଙ୍କ ସହିତ ଯୁଦ୍ଧ ଆରମ୍ଭ କରିଦେଲେ, ଭୟଙ୍କର ଯୁଦ୍ଧ ହେଲା। ତମାଗଚ୍ଛନ୍ ମାଲୋକ୍ୟ ଦେବୀ ଶୂଲେନ ବକ୍ଷ୍ୟସି ଜଘାନ ବାସ୍କଲମ କୃଦ୍ଧ୍ୱା ପପାତ ଚ ମମାରସ। ଆଉ ସେ ଭଗବତୀ ତ୍ରିଶୂଲକୁ ଧରିଲେ, ଶୂଲେନ ବକ୍ଷ୍ୟସି, ଆଉ ସେ ବାସ୍କଲର ହୃଦୟରେ ତ୍ରିଶୂଲ ଦ୍ୱାରା ଆଘାତ କଲେ, ଆଉ ସେ ଭୟଙ୍କର ତ୍ରିଶୂଲର ଆଘାତରେ ବାସ୍କଲ ତଳେ ଧରାଶାୟୀ ହେଇକି ପଡ଼ିଲା, ଆଉ ବାସ୍କଲର ମୃତ୍ୟୁ ହେଲା। ବାସ୍କଲକୁ ତଳେ ପଡ଼ିକି ମୃତ୍ୟୁ ହେବା ଦେଖିକି ସେ ଦୁର୍ମୁଖ ଦୈତ୍ୟ ସେ ଦେବୀଙ୍କ ଆଡ଼କୁ ଧାଇଁଲା, ଆଉ ସେ ଦେବୀ ସେ ଦୁର୍ମୁଖକୁ ଦେଖି ଚକ୍ର ଚଳେଇ ଦେଲେ, ଆଉ ଚକ୍ର ଦ୍ୱାରା ଦୁର୍ମୁଖର ମସ୍ତକ ଧଡ଼ରୁ ଅଲଗା ହେଇଗଲା, ଆଉ ରକ୍ତ ଦ୍ୱାରା ସାରା ପର୍ବତ ଶିଳା ସ୍ରାବିତ ହେଇଗଲା। ଯେବେ ଦୁର୍ମୁଖ ଆଉ ବାସ୍କଲର ମୃତ୍ୟୁ ମହିଷାସୁର ଶୁଣିଛି, ତେ ପୁଣି ଚିକ୍ଷୁର ଆଉ ତାମ୍ରକୁ ରଣଭୂମିକୁ ପଠେଇଲା। ଚିକ୍ଷୁର ଆଉ ତାମ୍ର ଗଲେ, ଆଉ ଚିକ୍ଷୁର ଆଉ ତାମ୍ରକୁ ବି ସେ ଭଗବତୀ ସଂହାର କରିଦେଲେ। ପରେ ବିଡ଼ାଲାକ୍ଷ ଅସିଲୋମା ଏ ଦୁଇ ଦୈତ୍ୟକୁ ପଠେଇଲା, ଆଉ ସେ ଭଗବତୀ ସେ ବିଡ଼ାଲାକ୍ଷ ଆଉ ଅସିଲୋମା ଏ ଦୁଇ ଦୈତ୍ୟକୁ ମଧ୍ୟ ସଂହାର କରିଦେଲେ। ଯେ ମହିଷାସୁର ଜାଣିଲା କି ମୋର ପ୍ରତ୍ୟେକ ଅସୁର ଯାଇକି ମୃତ୍ୟୁକୁ ବରଣ କରୁଛନ୍ତି, ତେଣୁ ସ୍ୱୟଂ ଯିବା ପାଇଁ ପ୍ରସ୍ତୁତ ହେଲା, ଆଉ ରଥରେ ବସିଲା। ମହିଷାସୁର ରଥ କେମିତି ଥିଲା, ହଜାରେ ଗଧ ଲାଗିଥିଲେ ତା ରଥରେ, କୌଣସି ଯଦି ଦେବତା ହେଇଥାନ୍ତା କି ଦିବ୍ୟ ଅସୁର ହେଇଥାନ୍ତା ସିଂହ ଲଗେଇଥାନ୍ତା, ଏ ମହିଷାସୁର ବୁଦ୍ଧି ତ ମହିଷୀର, ହଜାରେ ଗଧ ଲାଗିଛନ୍ତି ତାର ରଥରେ, ଆଉ ଦିବ୍ୟ ଆୟୁଧ ମାନେ ଧରିକି ସେ ଗଧ ମାନେ ଟାଣୁଥିବା ରଥରେ ବସିକି ସେ ମହିଷାସୁର ସେ ଦେବୀଙ୍କ ସହିତ ଯୁଦ୍ଧ କରିବା ପାଇଁ ଗଲା। ଏବଂ ଦୂରୁ ସେ ଦେବୀଙ୍କୁ ଦେଖିଲା, ଆଉ ଦେଖିକି ହିଁ ସେ ବିଶ୍ୱ ବିମୋହିନୀ କୋଟି କୋଟି କାମଦେବ ଯାହାଙ୍କୁ ଦେଖିକି ମୋହିତ ହେଇଯିବେ, ସେ ମହାମାୟା ସେ ଯୋଗ ମାୟାକୁ ଦେଖିକି ମହିଷାସୁର ମୋହିତ ହେଇଗଲା।
ଆଉ କାମାଶକ୍ତା ନାମ କାମାତୁରାଣାମ ନା ଭୟମ ନା ଲଜ୍ଜା, କାମୁକ ବ୍ୟକ୍ତିର ବୁଦ୍ଧି ନଷ୍ଟ ହେଇଯାଏ। ତ ପ୍ରଥମେ ତ ସେ ଦେବୀ ତାଙ୍କର ମାୟା ଦ୍ୱାରା ହିଁ ସେ ମହିଷାସୁର ବୁଦ୍ଧିକୁ ହରଣ କରିଦେଲେ, କାମାସକ୍ତ ହେଇଗଲା। ଆଉ ଯେବେ ସେ ଦେବୀଙ୍କ ସମ୍ମୁଖରେ ଯାଇକି ଛିଡ଼ା ହେଲା, ବହୁବି ସମୃତମ ବୀରେଇ ଦେବୀ ଶଙ୍ଖ ମବାଦୟତ, ସେ ଅସୁରକୁ ଦେଖୁ ଦେଖୁ ଶଙ୍ଖ ଧରିକି ସେ ଦେବୀ ଶଙ୍ଖନାଦ କଲେ, ଯୁଦ୍ଧ ଘୋଷ ବଜାଇଲେ, ଯୁଦ୍ଧ ପାଇଁ ସେ ଅସୁରକୁ ଆହ୍ୱାନ କଲେ। ନାନା ବିଧାନି ରୂପାଣି କରୋମି ସ୍ୱେଚ୍ଛୟା ପ୍ରିୟେ, ମହିଷାସୁର ପ୍ରସ୍ତାବ ଦେଲା କି ହେ ପ୍ରିୟେ, ହେ ସୁନ୍ଦରୀ, ମୁଁ ତୋ ପ୍ରତି ଆସକ୍ତ ହେଇଛି, ତୁ ହିଁ ଏ ତ୍ରିଭୁବନରେ ମୋର କାମିନୀ, ମୋର ସଙ୍ଗିନୀ ହେବା ପାଇଁ ଯୋଗ୍ୟ, ଆଉ ତୋ ପାଇଁ ବି ମୋ ଠାରୁ ଶ୍ରେଷ୍ଠ ବର ଏ ପୃଥିବୀରେ ମିଳିବନି, ଦେଖ ମୋତେ। ତାର ସ୍ୱରୂପ ତ ମହିଷର, ମହିଷୀର ସିଂହ ଲାଞ୍ଜ ଥାଇକି, କିନ୍ତୁ ସେ ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ସୁନ୍ଦର ପୁରୁଷ ରୂପ ଧାରଣ କରିକି ଆସିଛି। ମାୟା ବି ଥିଲା, ନିଜ ଇଚ୍ଛା ଅନୁସାରେ ରୂପ ପରିବର୍ତ୍ତନ କରିପାରୁଥିଲା, ତ ସୁନ୍ଦର ଦିବ୍ୟ ପୁରୁଷ ରୂପ ଧାରଣ କରିକି ସେ ଦେବୀଙ୍କ ସମ୍ମୁଖକୁ ଯାଇଛି ଆଉ କହୁଛି, ହେ ଦେବୀ ମୋତେ ଦେଖ, ନାନା ବିଧାନି ରୂପାଣି କରୋମି ସ୍ୱେଚ୍ଛୟା ପ୍ରିୟେ, ହେ ପ୍ରିୟେ ମୁଁ ମୋ ଇଚ୍ଛାରେ ଅନେକ ପ୍ରକାର ରୂପ ଧାରଣ କରିପାରିବି। ହେ ପ୍ରିୟେ ଇନ୍ଦ୍ରାଦୟ ସୁରା ସର୍ବେ ସଂଗ୍ରାମୀ ବିଜିତା ମୟା, ଇନ୍ଦ୍ର ଆଦି ସମସ୍ତ ଦେବତାମାନଙ୍କୁ ମୁଁ ଯୁଦ୍ଧରେ ପରାଜିତ କରିଛି, ତେଣୁ ଭୁଂସତ୍ୱମ୍ ତାନି ସର୍ବାଣି ଯଥେଷ୍ଟମ୍ ଦେହି ମା ତଥା, ମୋ ସହିତ ବିବାହ କର, ମୋତେ ପତି ରୂପରେ ବରଣ କର, ବୈକୁଣ୍ଠ ବ୍ରହ୍ମଲୋକ କୈଳାସ ସ୍ୱର୍ଗ ସବୁ ତୋ ପାଦ ତଳେ ପକାଇଦେବି, ଭୁଂସ ସେ ସୁଖକୁ ଉପଭୋଗ କର। ପଟ୍ଟରାଜ୍ଞୀ ଭବାଦ୍ୟତ୍ୱମ୍ ଦାସୋସ୍ମି ତବ ସୁନ୍ଦରୀ, ତୁ ମୋର ପଟ୍ଟରାନୀ ହେଇଯା, ଆଉ ଦାସୋ ଦାସୋସ୍ମି ମୁଁ ତୋର ଦାସ ହେଇଯିବି, ହେ ସୁନ୍ଦରୀ ଏ ପ୍ରସ୍ତାବକୁ ତୁ ଛାଡ଼ନି, ମୋ ସହିତ ବିବାହ କର। ସେ ଦେବୀ ପୁନଃ ଉତ୍ତର ଦେଲେ, ରେ ମହିଷ ନାହଂ ପୁରୁଷମ୍ ଇଚ୍ଛାମି ପୁରୁଷମ୍ ପରମମ୍ ବିନା, ପୁନଃ କହିଲେ ସେ ପରମ ପୁରୁଷକୁ ଛାଡ଼ିଦେଲେ ମୁଁ ଅନ୍ୟ କୌଣସି ପୁରୁଷକୁ ଇଚ୍ଛା କରେ ନାହିଁ, କାରଣ ମୋର ସ୍ୱାମୀ ଏକମାତ୍ର ସେ ପରବ୍ରହ୍ମ ପରମେଶ୍ୱର। ତସ୍ୟ ଚେଚ୍ଛାସ୍ମ୍ୟହଂ ଦୈତ୍ୟ ସୃଜାମି ସକଲଂ ଜଗତ୍, ସମାମ ପଶ୍ୟତି ବିଶ୍ୱାତ୍ମା ତସ୍ୟାହଂ ପ୍ରକୃତି ଶିବା, ମୁଁ ସେଇ ଇଚ୍ଛାମୟ, ସେ ପରବ୍ରହ୍ମଙ୍କ ଇଚ୍ଛାରେ ହିଁ ଏ ସାରା ଜଗତକୁ ରଚନା କରେ। ଯେବେ ମୋର ସ୍ୱାମୀ ସଂକଳ୍ପ କରନ୍ତି ସୃଷ୍ଟି କରିବା ପାଇଁ, ମୁଁ ତାଙ୍କ ବାମାଙ୍ଗରୁ ପ୍ରକଟ ହେଇଯାଏ, ଆଉ ଲକ୍ଷ୍ମୀ ରୂପରେ, ମହାସରସ୍ୱତୀ ରୂପରେ, ମହାକାଳୀ ରୂପରେ ପ୍ରକଟ ହୁଏ, ବ୍ରହ୍ମା ବିଷ୍ଣୁ ଶଙ୍କରକୁ ପ୍ରକଟ କରେ, କୋଟି କୋଟି ବ୍ରହ୍ମାଣ୍ଡକୁ ପ୍ରକଟ କରେ, ଆଉ ଏ ଜଗତକୁ ମୁଁ ସୃଷ୍ଟି କରେ। ସମାମ ପଶ୍ୟତି ବିଶ୍ୱାତ୍ମା, ସେ ବିଶ୍ୱ ଆତ୍ମା ଜଗନ୍ନାଥ ସେ ସଦୈବ ମୋତେ ଦେଖୁଛନ୍ତି, ଆଉ ମୁଁ ସଦୈବ ତାଙ୍କୁ ଦେଖୁଛି, ସେ ମୋ ଠାରୁ ଅଲଗା ନୁହନ୍ତି କି ମୁଁ ତାଙ୍କ ଠାରୁ ଅଲଗା ନୁହନ୍ତି। ତେଣୁ ଯେମିତି ଚୁମ୍ବକ ଜଡ଼ ହେଇଥାଏ, କିନ୍ତୁ ଲୌହକୁ ଦେଖୁ ଦେଖୁ ହିଁ ସେ ଆକର୍ଷଣ ହେଇକି ତା ଆଡ଼କୁ ଟାଣି ହେଇକି ପଳେଇଯାଏ, ଯଦ୍ୟପି ମୁଁ ପ୍ରକୃତି ତଥାପି ସେ ପରବ୍ରହ୍ମଙ୍କର ସଂଯୋଗରେ ମୁଁ ଚୈତନ୍ୟବତୀ ହେଇଯାଏ। ତେଣୁ ରେ ମହିଷ ତୁ ମୋର ଆଶା ଛାଡ଼ିଦେ, ତୁ ସାମାନ୍ୟ ଜଡ଼, ତୁ ସାମାନ୍ୟ ମହିଷ, ଆଉ ମୁଁ ସେ ପରବ୍ରହ୍ମଙ୍କର ପ୍ରକୃତି, ତାଙ୍କର ସଙ୍ଗିନୀ, ତେଣୁ ମୋର ଏଇ ପ୍ରସ୍ତାବକୁ ସ୍ୱୀକାର କର, ଦେବତାମାନଙ୍କୁ ସମସ୍ତ ରାଜ୍ୟ ଫେରେଇ ଦେ, ଆଉ ତ୍ୟଜମ୍ ବୈରମ୍ ସୁରେଶାର୍ଦ୍ଧମ ଯଥେଷ୍ଟମ୍ ବିଚରା ବନୀ, ଦେବତାମାନଙ୍କ ଠାରୁ ଶତ୍ରୁତା ନ କରିକି ନିର୍ଭୟରେ ଏ ଅବନୀ ପୃଥିବୀରେ ବିଚରଣ କର, ଏବଂ ପାତାଳମ୍ ଗଛ ବା କାମମ୍ ଜୀବିତ ଇଚ୍ଛା ଯଦସ୍ତିତେ, ଯୋଇ ତୋର ବଞ୍ଚିବାର ଇଚ୍ଛା ଥାଏ ଏଇ କ୍ଷଣି ପାତାଳକୁ ତୁ ଫେରିଯା, ପଳେଇଯା। ଏଇଭଳି ଭାବରେ ସେ ଦେବୀ ସେ ମହିଷାସୁରକୁ ଉପଦେଶ ଦେଲେ, ଆଉ ସେ ମହିଷ ବି ଅନେକ ଚତୁରତା କଲା ସେ ଦେବୀଙ୍କୁ ଆକର୍ଷିତ କରିବା ପାଇଁ, ଗୋଟେ କଥା ବି ଶୁଣେଇଲା ଦେବୀ ଭାଗବତରେ ଅଛି କି, ହେ ଦେବୀ ତୁ ମୋ କଥାକୁ ବୁଝ,
अरे नारी पाई सदैव सुंदर प्रस्ताव आसेनी, और जदि से सुंदर प्रस्ताव को छाड़ी दो तू निजे पछतेबू। पूर्वे मंदोदरी नाम गोटे राजकुमारी थिला, ये रावण रा कन्या नुहे, पत्नी नुहे, अन्य मंदोदरी, गोटे मंदोदरी नामक गोटे नारी थिला राजकुमारी। ता पिता माता ताको केते बुझेले विवाह कर विवाह कर, सुंदर सुंदर राजकुमार मानकर प्रस्ताव देले, किंतु से मंदोदरी कहला मु त वैरागी हेवी, मु त साध्वी हेवी, मु विवाह करिवीनि, आ विवाह न करिकि रहिला। कौशल देशर वीरसेन नामक राजा ता प्रति आसक्त हेइतिले, से महाचक्रवर्ती राजा भी विवाह प्रस्ताव देले। तार सखी माने भी बहुत बुझेले हे मंदोदरी तोर वयस जाउची, अब परे एमती प्रस्ताव मिलिबनी, एक कौशल नरेश वीर सेन को पति रूप रे वरण कर, किंतु से मंदोदरी मानि नाली। परे ता पिता माता जेबे जानिले विवाह करिया पई चाहूनी, तर सान भौणी को स्वयंवर करी सुंदर भाव रे बाजा गाजा रे केते जौतुक देकी विवाह करैले। जेबे तार सान भौणी को से देखिला सुंदर बर सहित विवाह करिया को, तेबे ता मन रे विवाह रा इच्छा हला, आ जाकि पिता कहला हे पिता एवं मु भी विवाह करने चाहूँगी, किंतु से समय ताकु सुंदर बर मिलला ना, आमती सेमती गोटे बर को विवाह करदे। आर यह स्वभाव रहा केवे कौ दासी सहित संपर्क रखे तो केवे कौ अन्य नारी सहित संपर्क रखे, आर को विवाह करी से नारीर जीवन ही बर्बाद हो गला। तेणु हे सुंदरी तोर गति से मंदोदरी बलिया न हो, मो समान वर तत्व केबे मिलिव नाही, तेणु तू ए प्रस्ताव को स्वीकार कर एवं मो सहित विवाह कर। चारु देष्णु पिताम प्राप्त सुंदरी मुदितो भवत, तेणु मते विवाह करी की तू समस्त सुख को उपभोग कर। जेबे बहु प्रकार रे चेष्टा कला से महिषासुर से देवी टी क्रुद्ध हो गले, ए महिष ए चाटुकारी कथा मो सामने कहनी, जदि युद्ध करिया आसीचु मो सहित युद्ध कर। यदा यदा ही साधूनाम दुखम भवती दानव तदा तेषां च रक्षार्थम देहम संधारयाम्यहम्। जेबे जेबे साधु मानक ऊपर दुख पड़े तो समान दानव माने बढ़ती, तो समान दानव मान को संहार करिया पाई ही मोर आविर्भाव प्रति युग रही थाए। तेणु त्रिशूले न त्रिनेत्रम तु जगान जगदंबिका, तेणु से जगदंबा भयंकर त्रिशूल को धारण कले एवं दुर्धर नामक दैत्य महिषासुर सामनारे से देवी को मारिया पाई जेबे आसिला, से दुर्धर दैत्य को से त्रिशूल द्वारा संहार करचंती। दुर्धर मृत्यु होइछि एवं दुर्धर मृत्यु हेला परे अनेक दैत्य माने से देवी सहित युद्ध करिया पई आसिले। त्रिनेत्र नामक गोटे असुर थिला, से गदा धरिला और गदारे जाइकी जो सिंह उपरे से देवी विराजमान थिले से सिंहर मुंडरे गदारे प्रहार कला, से सिंहर कोनोसी तक क्षति हेलानी। भयंकर गर्जना करी की से बनराज सिंह से त्रिनेत्र दैत्य उपरे डेई पड़िले और तार अंति पुटा फाड़ी की तार मांस खाया को लागिले। सिंहस्तु नखघातेन तम हत्वा वलवत्तरम चखादतरसह मांसः मंधकस्य रुषान्विता। से भयंकर सिंह से दैत्यर मांस खाया को लागिले, तो अनेक असुर माने से देवी को सहित तो युद्ध कले, तो कहा को तलवार रे कहा को चक्र रे कहा को पास रे, आउ से महिषासुर अधा सेना तो से देवी कर गर्जना रे ही समाप्त ही जानती, आउ बार बार मधुपात्र रे मधुपान करती, बार बार घंटा नाद करती, बार बार शंख नाद करती, आउ से समय से देवी को ठारू अनेक देवी प्रकट ही जानती, केते केते भैरवी काली चंडी प्रकट ही जानती, डाकिनी शाकिनी माने प्रकट होंती और से दानव मानकर रक्त को पान करंती। मा गर्व कुरु मंदात्म तिष्ठ तिष्ठ रणांगणे, हे महिषासुर तू अभिमान करनी, तिष्ठ तिष्ठ रणांगणे
ରହିଯା ରହିଯା ସେ ରଣଯୁଦ୍ଧରେ। କରିଷ୍ୟାମି ନିରାତଙ୍କାନ ହତ୍ୱା ତ୍ୱାମ ସୁରସତ୍ତମ ତୋ ସମାନ ଦୈତ୍ୟକୁ ମାରିକି ସମସ୍ତ ଦେବତାମାନଙ୍କୁ ମୁଁ ନିର୍ଭୟ ଅଭୟ ପ୍ରଦାନ କରିବି। ପିତ୍ୱା ଦ୍ରାକ୍ଷଶବମ ମିଷ୍ଟମ ଶୁଲମାଦାୟ ସତ୍ୱରା ଦୁଦ୍ରାବ ଦାନବମ ଦେବୀ ହର୍ଷୟନ୍ ଦେବତା ଗଣା। ସେ ଦେବୀ ଦ୍ରାକ୍ଷଶବମ ମିଷ୍ଟମ ପିତ୍ୱା ସେ ଯେଉଁ ମଧୁ ଧାରଣ କରୁଛନ୍ତି ସୁବର୍ଣ୍ଣ ପାତ୍ରରେ ସେ ମଧୁକୁ ଟିକେ ପାନ କଲେ ଯେବେ ଆମେ ଥକି ଯାଉ ଟିକେ ଗ୍ଲୁକନ୍ ଡି ଟିକେ ପିଇ ଦେଉ କି ପାଣି ଟିକେ ପିଇ ଦେଉ ତ ଯେବେ ସେ ଦେବୀ ଟିକେ କ୍ଲାନ୍ତ ହେଇଯାଆନ୍ତି ଟିକେ ସେ ମଧୁ ପାନ କରିଦିଅନ୍ତି। ଆଉ ଯେବେ ମଧୁ ପାନ କରନ୍ତି ଦେବତାମାନେ ଜାଣନ୍ତି ଏବେ ମରିବେ ଚାର ପାଞ୍ଚଟା। ସେ ମାତା ଯେବେ ମଧୁ ପାନ କଲେ ସମସ୍ତ ଦେବତାମାନେ ଜୟ ହୋ ଜୟ ହୋ ଜୟ ହୋ କହିକି ପୁଷ୍ପ ବୃଷ୍ଟି କରନ୍ତି। ଦେବାଙ୍ଗନା ମାନେ ଶଙ୍ଖ ବଜାନ୍ତି ଆଉ ସେ ମାତା ଚଣ୍ଡିକା ପିଚତମ ପାତ୍ରମ ତ୍ରିଶୂଲେନ ବଲାଧୃତି ତାଡ଼ୟାମାସ ତୀକ୍ଷ୍ଣେନ କ୍ରୋଧ ଦାରୁଣ ଲୋଚନା। ମହିଷାସୁର ସହିତ ଅନେକ ଯୁଦ୍ଧ କଲେ ଆଉ ଯୁଦ୍ଧ କରିକି ସେ ଦ୍ରାକ୍ଷ ମଧୁ ପାତ୍ରକୁ ମୁହଁରେ ଲଗେଇକି ପାନ କଲେ ଦେବାଙ୍ଗନା ମାନେ ଶଙ୍ଖନାଦ କରନ୍ତି ଦେବୀମାନେ ରଣଘଣ୍ଟିକୁ ବଜାନ୍ତି ଆଉ ସେ ଦେବୀ ଭୟଙ୍କର ହୁଙ୍କାର ଚିତ୍କାର କରିକି ସେ ମହାଚଣ୍ଡିକା ତ୍ରିଶୂଲେନ ବଲାଧୃତି ହୁଙ୍କାର କରିକି ଧାଇଁଲେ। ତାତୋ ଦେବୀ ସହସ୍ରାର ସୁନାହବ ଚକ୍ରମୁତ୍ତମ ତ୍ରିଶୂଲ ଦ୍ୱାରା ସେ ମହିଷାକୁ ବଦ୍ଧ କଲେ ଆଉ ଯେବେ ତ୍ରିଶୂଲ ଦ୍ୱାରା ମାରିଲା ପରେ ବି ସେ ମହିଷାସୁର ବାର ବାର ଉଠିଲା ଚକ୍ର ଛାଡ଼ିଦେଲେ ଆଉ ଚକ୍ର ଦ୍ୱାରା ସେ ମହିଷାସୁରର ମସ୍ତକକୁ ଅଲଗା କରିଦେଲେ। କରେ କୃତ୍ୱା ଜଗାଦ୍ୟୋଚ୍ଚେ ସସ୍ଥିତମ ମହିଷାସୁରମ ସେ ମହିଷାସୁରର ମସ୍ତକ ଅଲଗା କରିଦେଲେ ଆଉ ତାର ମସ୍ତକରୁ ତାର ଧରଡ଼ରୁ ଏତେ ରକ୍ତ ସ୍ରାବିତ ହେଲା ଏତେ ରକ୍ତ ସ୍ରାବିତ ହେଲା ସେ ପର୍ବତ ଶିଖର ରକ୍ତରେ ଆପ୍ଲାୟିତ ହେଇଗଲା। ଆଉ ସେ ସମୟରେ ସେ ଭୟଙ୍କର ଦେବୀମାନେ କାଲ ସ୍ୱରୂପିଣୀ ସେ ପିଶାଚୀମାନେ ସେ ଅସୁରମାନଙ୍କ ରକ୍ତକୁ ପାନ କରିବାକୁ ଆରମ୍ଭ କଲେ। ସେ ସିଂହ ଅନେକ ଅସୁରମାନଙ୍କୁ ଖାଉଛି ଆଉ ଯେତେ ଅସୁର ବଞ୍ଚିଥିଲେ ଦାନବାନ ଭକ୍ଷୟାମାସ କ୍ଷୁଧାର୍ଥମ ଇବ ସଂଘରେ ସେ ସିଂହ ଅନେକ ଦାନବମାନଙ୍କୁ ଖାଇଲା ଆଉ ଯେତେ ଦାନବ ବଞ୍ଚିଥିଲେ ଭୟରେ ସେ ରଣକୁ ଛାଡ଼ିକି ପଳେଇଗଲେ। ସେ ଦେବତାମାନେ ପୁଷ୍ପବୃଷ୍ଟି କରନ୍ତି ବୋଲ ମହିଷାସୁର ମର୍ଦିନୀ କି ବୋଲେ ଦୁର୍ଗେ ମାତ କି ଦେବତାମାନେ ସେ ଦେବୀଙ୍କୁ ନାନା ସ୍ତୁତି ଦ୍ୱାରା ସ୍ତୁତି କରନ୍ତି। ଆମେ 2 ମିନିଟ୍ ସେ ମହିଷାସୁର ମର୍ଦିନୀଙ୍କୁ ସ୍ତୁତି କରିବା ଧର।